ହ୍ୟାଲୋ ଗାଇଜ୍, ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛେ। ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଜେଇ ଆଣ୍ଡ ଏଟିଓର ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଆମେ ପ୍ରିପାରେସନ୍ କରୁଛେ। ଆମର ଟାର୍ଗେଟ୍ କ'ଣ କି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ ଆପଣମାନଙ୍କ ରୋଲ୍ ନମ୍ବର ରହୁ, ସେତିକି ଏମ୍ ନେଇକି ଆମେ କ୍ଲାସେସ୍ କରୁଛେ। ଆପଣ ବି ଡେଡିକେଟେଡ୍ ସହିତ ଆପଣ ପ୍ରିପାରେସନ୍ କରନ୍ତୁ। ଆମେ କ'ଣ କରିବା, ଆମର କମ୍ପ୍ୟୁଟରର ଆଜି 4 ନମ୍ବର କ୍ଲାସେସ୍। ଆମେ ଅଲରେଡ଼ି 3ଟା କ୍ଲାସେସ୍ କମ୍ପ୍ଲିଟ୍ କରିଛେ, ହେଲା। 3ଟା କ୍ଲାସେସ୍ରେ ମୁଁ କ'ଣ କରୁଛି ନା, ଥିଓରି ବହୁତ ଗୁଡ଼ିଏ ଜିନିଷ କରେଇଛି, ହେଲା। ଆଉ 2ଟା କି 3ଟା କ୍ଲାସେସ୍ ଥିଓରି କରେଇବି, ତା ରିଲେଟେଡ୍ ଯେତେ କୋଶ୍ଚିନ୍ ଅଛି ଏମ୍ ସି କ୍ୟୁଜ୍ ବି କରେଇବା, ହେଲା। ଆମେ ଥିଓରି ପଢ଼ିଲେ ଏମ୍ ସି କ୍ୟୁଜ୍ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଆମର ଓଡ଼ିଶା ଓଏସ୍ଏସ୍ସି ଅଲରେଡ଼ି ଆର ବ୍ରେକଅପ୍ ଦେଇସାରିଛି କି ଆମର କମ୍ପ୍ୟୁଟରରୁ କେତେଟା ନା ଆପଣଙ୍କର 21ଟା କୋଶ୍ଚିନ୍ ଆସିବ। ଆମର ଟାର୍ଗେଟ୍ କରିକି 21 ଯାକ 21 ଆମେ ପଢ଼ିଥିବାରୁ ହିଁ ଆସିବା ଦରକାର, ବୁଝିପାରୁଛୁ। ମୁଁ ସେଇ ପ୍ରିପାରେସନ ସେଇ ଟାଇପ୍ର କରିବା ଆମେ, କି ଯାହା ବି 21ଟାରୁ 21ଟା କୋଶ୍ଚିନ୍ ଆମ ପଢ଼ିଥିବାରୁ ହିଁ ଆସିବ, କି ଆମେ ତାକୁ ସେ ଡିସ୍କସନ୍ କରିଦେ ସେଇଥିରୁ ହିଁ ଆସିବ। ତ ସେଇ ଟାଇପ୍ରେ ଆମେ ପ୍ରିପାରେସନ୍ କରିବା, ଠିକ୍ ଅଛି। ଆଚ୍ଛା, ଯେଉଁମାନେ ପ୍ରଥମ 3ଟା କ୍ଲାସ୍ ଦେଖିନାହାନ୍ତି, ଫାର୍ଷ୍ଟ ଦେଖିନିଅନ୍ତୁ, ଦେନ୍ କ୍ଲାସ୍ 4କୁ ଆସନ୍ତୁ। କାହିଁକି ନା ମୁଁ ଅଲରେଡ଼ି ଯେଉଁ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଅଲରେଡ଼ି ପଢ଼ି ସାରିଛି କ୍ଲାସ୍ 1, 2, 3ରେ, ତ ସେଇ ଜିନିଷ ଗୁଡ଼ିକ ଆପଣ ଦେଖିନିଅନ୍ତୁ, ତାପରେ କ୍ଲାସ୍ 4କୁ ଆସନ୍ତୁ। ଆଉ ଯେଉଁମାନେ କ୍ଲାସ୍ରେ ନୂଆ, ଯେଉଁମାନେ ନ୍ୟୁ, ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଇଁ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ଅପକମିଂ ଯାହା ବି ଭିଡ଼ିଓ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ, ଠିକ୍ ଅଛି। ତାପରେ ଏଇ ଯେଉଁ 21 ମାର୍କ ପାଇଁ ଆମେ ପ୍ରିପାରେସନ୍ କରୁଛେ, ତ ଆମର ଅଲରେଡ଼ି ଏରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍, ଆପଣଙ୍କର ରିଜୋନିଂ, ଆପଣଙ୍କର କରେଣ୍ଟ ଆଫେୟାର୍, ଆଉ କମ୍ପ୍ୟୁଟରଟା ବହୁତ ଦିନ ହେଲା କ୍ଲାସେସ୍ ଆସିନଥିଲା, ବଟ୍ ସେତିକି ଇଏ ରଖନ୍ତୁ କି ଆମେ ଅଲରେଡ଼ି ଏକ୍ଜାମ୍ ପୂର୍ବରୁ ସବୁତିକ ଥିଓରି ୱିଥ୍ ଏମ୍ ସି କ୍ୟୁଜ୍ ଦେଖନ୍ତୁ। ମୁଁ ଚାହିଁଲେ ଡାଇରେକ୍ଟ ଏମ୍ ସି କ୍ୟୁଜ୍ କରେଇଦେବି, ଡେଲି 30ଟା ଲେଖା କି 20ଟା ଲେଖା ଏମ୍ ସି କ୍ୟୁଜ୍ ଆପଣଙ୍କୁ କରେଇଦେବି କମ୍ପ୍ୟୁଟରର, ବୁଝିପାରିଲେ। ବଟ୍ ଆପଣ କ'ଣ କରିବେ, ଆପଣ ସେଇଟା ଆପଣ ବାସ୍ ଘୁଷେଲା ଟାଇପ୍ରେ ହେଇଯିବ, ଆପଣ ଜାଣିପାରିବେନି ଆପଣଙ୍କର ମାନେ କ'ଣ ପଢ଼ିବେ କ'ଣ ନାହିଁ, ଖାଲି ଏମ୍ ସି କ୍ୟୁଜ୍ କରେଇଦେଲେ। ଦେଖନ୍ତୁ, ବାକି ସବୁ ସବଜେକ୍ଟ ଏମ୍ ସି କ୍ୟୁଜ୍ କରିବାଟା ବହୁତ ଇଜି, ବଟ୍ ଆପଣ ଯଦି କିଛି ଥିଓରି ଜାଣିଛନ୍ତି, ଠିକ୍ ଅଛି, ଆଉ ତା ରିଲେଟେଡ୍ କିଛି ଏମ୍ ସି କ୍ୟୁଜ୍ କରିଦେଲେ, ପ୍ଲସ୍ ଆଡିସନାଲ ଖାଲି ଏମ୍ ସି କ୍ୟୁଜ୍ କରିଦେଲେ, ଦେନ୍ ଇଟ୍ ଇଜ୍ ଗୋଟେ କି ତମ ଆପଣ ମାଇଣ୍ଡରେ ରହିବି, ହଁ ମୁଁ କିଛି ଜାଣିଛି କମ୍ପ୍ୟୁଟରର। କମ୍ପ୍ୟୁଟର ଆପଣଙ୍କର କନଫିଡେନ୍ସ ଲେବୁଲଟା ବଢ଼ିବ, ଆପଣଙ୍କର କନଫିଡେନ୍ସ ଲେବୁଲଟା ବଢ଼ିବ। ଆଉ ଯଦି ଖାଲି ଆପଣ ଏମ୍ ସି କ୍ୟୁଜ୍ କରିଦେଇକି ପଳେଇବେ, ବଟ୍ ଆପଣ ଜାଣିପାରିବେନି ତା ରିଲେଟେଡ୍ ଆଉ କ'ଣ କ'ଣ କନସେପ୍ଟ ଅଛି, ବଟ୍ ଏଇଟା ଟାଇପ୍ର ଗୋଟେ ରିସ୍କ ଟାଇପ୍ର ହେଇଯିବ, ବୁଝିପାରିଲେ। ଆପଣ ଯଦି ଥିଓରି ଭଲସେ ଯେତିକି ଆପଣଙ୍କୁ ଦରକାର, ମୁଁ ବି ଯାହା ବି ଥିଓରି ନେବି ଆପଣଙ୍କର, ଓନ୍ଲି କେବଳ ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଏକ୍ଜାମ୍ର, କମ୍ପ୍ୟୁଟର ଏକ୍ଜାମ୍ର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିକି କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ସେଇ ସେଇ ଟପିକ୍ର ମୁଁ ଥିଓରି କରେଇବି, ଅଲଗା କିଛି କରେଇବି ନାହିଁ। ତ ସେଇଟା ହିଁ ଜିନିଷ ଟାର୍ଗେଟ୍ ନେଇକି ଚାଲୁଛି, କି ଯେଉଁ ଯେଉଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ସେଇ ସେଇ ଜିନିଷରେ ଆମେ କରିବା, ହେଲା, ଅଲଗା କିଛି ଯିବାନି। ଆପଣ ଯଦି ଖାଲି ଏମ୍ ସି କ୍ୟୁଜ୍ କରିବା, ଦେନ୍ ଆପଣଙ୍କ ମାଇଣ୍ଡରେ କିଛି ପଶିବନି, ହେଲା। ତ ଆପଣ ଥିଓରି କେତେ ଗୁଡ଼ିଏ କରିଦିଅନ୍ତୁ, କାରଣ ଆପଣଙ୍କର ଟାଇମ୍ ଅଛି ସଫିସିଏଣ୍ଟ। ଆମେ ହୋପ୍ଫୁଲି ଆପଣଙ୍କର ଏକ୍ଜାମ୍ ପୂର୍ବରୁ ହିଁ ଆମେ କମ୍ପ୍ଲିଟ୍ କରିଦେବା, ଯେହେତୁ ଆମେ ଷ୍ଟାର୍ଟ କରିଛେ ପ୍ରିଲିମ୍ ପାଇଁ। 5ଟା ପେପର ଭଲସେ ହିଁ ସାରିବା, ଆମର ଯେଉଁ ଟାର୍ଗେଟ୍ 151 ବି ତାକୁ ଆଚିଭ୍ କରିବା। ବଟ୍ ମୁଁ ପଢ଼ଉଛି ଏଠି, ବଟ୍ ଆପଣମାନେ ନିଜେ ପଢ଼ନ୍ତୁ, ତାକୁ ରିଭିଜନ୍ କରନ୍ତୁ। ରିଭିଜନ୍ କେତେ ଟାଇମ୍ସ ନା 5 ଟାଇମ୍ସ, ମୁଁ ଆଗରୁ କହିଛି ସବୁ କ୍ଲାସେସ୍ରେ, ଏଥିପାଇଁ କହୁଛି ଆପଣ ଏଇ ଜିନିଷଟା ଭୁଲନ୍ତୁନି। ଆପଣ ରିଭିଜନ୍ଟା କେତେ ଟାଇମ୍ କରିବେ ନା 5 ଟାଇମ୍ସ କରିବେ, ଯଦି ଆପଣଙ୍କୁ କନଫିଡେନ୍ସ ଲେବୁଲ 100% କରିବାର ଅଛି, ଆପଣଙ୍କର ଆଚିଭମେଣ୍ଟ 100% କରିବାର ଅଛି, ଆପଣ 5 ଟାଇମ୍ସ ରିଭିଜନ୍ କରନ୍ତୁ, ମୁଁ କହୁଛି। ବଟ୍ ଆପଣ ଯଦି 5 ଟାଇମ୍ସରୁ ଅଧିକ ରିଭିଜନ୍ କରିବେ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଆଡ଼େ ବେଟର୍ ବି ରହିବ, ଆପଣ ଭଲ ସ୍କୋର ବି କରିବେ, ଆପଣ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ ବି ଆପଣଙ୍କ ରୋଲ୍ ନମ୍ବର ରହିବ। ତ ଏଇ ଜିନିଷଟା ଯାହା ବି କ୍ଲାସେସ୍ ହେଉଛି, ଗୋଟିଏ ମନ୍ତ୍ର 5 ଟାଇମ୍ସ ରିଭିଜନ୍ କରନ୍ତୁ, ଯାହା ବି କରୁଛନ୍ତି 5 ଟାଇମ୍ସ ରିଭିଜନ୍ କରନ୍ତୁ, ନହେଲେ କିଛି ହେବ ନାହିଁ, ବୁଝିପାରୁଛୁ। ଆପଣଙ୍କର ସେ ରିଜୋନିଂ ହଉ, କି ଡାଟା ଇଣ୍ଟରପ୍ରିଟେସନ୍ ହଉ, କି କରେଣ୍ଟ ଆଫେୟାର ହଉ, କି ଆପଣଙ୍କର କମ୍ପ୍ୟୁଟର ହଉ, କି ଏରିଥମେଟିକ୍ ହଉ, କି ଆପଣଙ୍କର ମେନ୍ ପେପର ଯାହା ବି ହେଉଛି, ହଁ ମେନ୍ ପାଇଁ କ୍ଲାସେସ୍ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ତାହେଲେ ଆପଣ ତାକୁ ଦେଖି ଦେଉଥିବେ। ଆପଣ ନିଜର ଟାଇମ୍ ବାହାର କରି ଦେଖନ୍ତୁ ତାକୁ, ଆଉ ତା ସହିତ କି ଆପଣ ମେନ୍ ପାଇଁ ପ୍ରିପାରେସନ୍ ବି ତାମାନେ ପ୍ରିଲିମ୍ ଟାକୁ ନେଗ୍ଲେକ୍ଟ କରିଦେବେ, ପ୍ରିଲିମ୍ ପାଇଁ ପ୍ରିପାରେସନ୍ ମେନ୍ ଟାକୁ ନେଗ୍ଲେକ୍ଟ କରିବେ। ସେମିତି ହବରେ କେତେ ଗୁଡ଼ିଏ ପିଲାଙ୍କର ମାନେ ଇଏ ବି ଆସୁଥିଲା, କି ଆପଣଙ୍କର କି ସେକ୍ସନାଲ କଟ୍ ଅଫ୍ ବିଷୟରେ ପଚାରୁଛନ୍ତି, ପିଲା ସେକ୍ସନାଲ କଟ୍ ଅଫ୍ ବିଷୟରେ ପଚାରୁଛନ୍ତି। ଦେଖନ୍ତୁ, ଆମେ ଆମେ ପ୍ରିପାରେସନ୍ 100% ଦେଇଦେବା, କି ଆମେ ମୁଁ ଏଠି ଆମେ କ'ଣ କରୁଛେ, ଆମର ଅଲରେଡ଼ି ଓଏସ୍ଏସ୍ସି ଏଠି 45 କୋଶ୍ଚିନ୍ ଏରିଥମେଟିକ୍ରୁ ଦେଇଦେଲା, 30ଟା କୋଶ୍ଚିନ୍ ଡାଟା ଇଣ୍ଟରପ୍ରିଟେସନ୍ରୁ, 36ଟା କୋଶ୍ଚିନ୍ ଆପଣଙ୍କ ରିଜୋନିଂରୁ, 18ଟା କୋଶ୍ଚିନ୍ ଆପଣଙ୍କର କରେଣ୍ଟ ଆଫେୟାର, 21ଟା କୋଶ୍ଚିନ୍ ଆପଣଙ୍କର
କମ୍ପ୍ୟୁଟରରୁ ତ ଆମେ କ'ଣ କରୁଛେ ନା ଆମର ତ ଟାର୍ଗେଟ 150/150 ଆମେ ସବୁଥିରୁ ହିଁ ଆମେ 100% ଦେବା ତ ଏଠି ଆମେ ସେକ୍ସନାଲ କଟ୍ ଅଫ୍ ସେ ନେଉ କି ନ ନେଉ ସେଥିରେ କିଛି ଫରକ ପଡ଼େନି କିନ୍ତୁ ଆପଣ ସବୁ ଦିଗ ଇଏ କରନ୍ତୁ ସବୁ ଦିଗ ପଢ଼ନ୍ତୁ ସବୁ ଦିଗ ପାଇଁ ଟାଇମ୍ ଦିଅନ୍ତୁ ଖାଲି ଆପଣଙ୍କର ମ୍ୟାଥମେଟିକ୍ସଟା ହେଇଗଲେ ଆପଣ କ୍ୱାଲିଫାଇ କରିଯିବେ ସେଇଟା ଭୁଲ ରଖନ୍ତୁ କାହିଁକି ନା ସେ ଅଲରେଡି କହିଛି ଯଦି ଆପଣଙ୍କର ଦୁଇଟା ପିଲାଙ୍କର ମାର୍କ ସେମ୍ ରହିଲା ମେନ୍ରେ ମେନ୍ରେ ଯଦି ସେମ୍ ରହିଲା ସିଏ କ'ଣ କରିବେ ନା ଫାର୍ଷ୍ଟ ପ୍ରିଲିମ୍ରେ ସ୍କୋର ଦେଖିବେ ଯାହାର ପ୍ରିଲିମ୍ରେ ସ୍କୋର ମ୍ୟାକ୍ସିମମ୍ ଥିବ ସିଏ ହିଁ ସିଲେକ୍ସନ୍ ହେବ ତ ବୁଝିପାରୁଛନ୍ତି ପ୍ରିଲିମ୍ ଏକ୍ଜାମିନେସନ୍ ଆଜ୍ ଇମ୍ପୋର୍ଟାଣ୍ଟ ବୁଝିପାରୁଛନ୍ତି କି ଆପଣ ଖାଲି କ୍ୱାଲିଫାଇ ହେଇଗଲେ ହେବନି ସେଥିରେ ଭଲ ସ୍କୋର ବି କରିବା ଦରକାର ତାକି ଏଇ ଯେଉଁ ସିଚୁଏସନ୍ ଯଦି କିଛି ଆସିଲା ଫ୍ୟୁଚର୍ରେ ଦେନ୍ ଆପଣ ହିଁ ପ୍ରିଲିମ୍ ଯେଉଁମାନେ ଭଲ ସ୍କୋର ରଖିଥିବେ ସେମାନଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ମିଳିଯିବ ହେଲା ଠିକ୍ ଅଛି ଡାଇରେକ୍ଟ କ୍ଲାସ୍କୁ ଯିବା ଦେଖନ୍ତୁ ଆମେ କମ୍ପ୍ୟୁଟର ଅର୍ଗାନାଇଜେସନ୍ ବିଷୟରେ ମୁଁ ଖାଲି ଜଷ୍ଟ କହିଦେଉଛି ଏସବୁ ପଢ଼ିଥିଲେ ଆମେ ଆମର ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ଅଛି ଫାର୍ଷ୍ଟ କ'ଣ ଯିବ ଇନପୁଟ୍ ଯିବ ଇନପୁଟ୍ ମାନେ କ'ଣ ମୁଁ କହିଥିଲି କିଛି ଗୋଟେ ଅପରେସନ୍ କରିବାର ଅଛି ସପୋଜ୍ 2, 3, 2ଟା ଡାଟା ସେଠି ମୁଁ କ'ଣ କରିବି ନା ସପୋଜ୍ ମୁଁ ମଲ୍ଟିପ୍ଲିକେସନ୍ କରିବି ମଲ୍ଟିପ୍ଲିକେସନ୍ ପ୍ରୋସିଜିଅର୍ କରିବି ତ ମୋତେ ଏଇଠି କ'ଣ କିବୋର୍ଡରୁ ମୋତେ କ'ଣ ନା 2 ଆଉ 3, 2ଟା ଡାଟା ଏଣ୍ଟ୍ରି କରିବାର ଅଛି କମ୍ପ୍ୟୁଟରକୁ ଦେନ୍ ଏଠି ଇନପୁଟ୍ ସିଷ୍ଟମ୍ ଆସିଗଲା ଇନପୁଟ୍ରେ ମୁଁ ଡାଟା ଇନପୁଟ୍ କରିବି ଯାହା ଯାହା ମୋତେ ଅପରେସନ୍ କରିବାର ଅଛି ଠିକ୍ ଅଛି ଦେନ୍ ଆସିଲା ଆମର କ'ଣ ସିପିୟୁ ସିପିୟୁରେ ଆମେ କ'ଣ କରିବା ନା ସିପିୟୁରେ ଆମର କ'ଣ ଅଛି ନା ଏଏଲୟୁ ଅଛି ଏଏଲୟୁ ହେଉଛି ଏରିଥମେଟିକାଲ ଲଜିକ୍ ୟୁନିଟ୍ ଅଛି ଆ କାମ କ'ଣ ନା ଯେତିକି ସବୁ ମ୍ୟାଥମେଟିକାଲ ଅପରେସନ୍ ହେଇଗଲା କମ୍ପାରିଜନ୍ ହେଇଗଲା ଲଜିକାଲ ଅପରେସନ୍ ହେଇଗଲା ସବୁଦିକ କିଏ କରିବ ନା ଏଏଲୟୁ କରିବ ତ ଆପଣଙ୍କର ମଲ୍ଟିପ୍ଲିକେସନ୍ ଦରକାର ମାନେ କ'ଣ ସେ 2, 3 ମଲ୍ଟିପ୍ଲିକେସନ୍ କରିଦେବ 2, 3, 6 ସେ ରେଜଲ୍ଟ ଇଏ କରିଦେବ ତ ଏଏଲୟୁ ର କାମ ଏଏଲୟୁ ରେ ଆମର କ'ଣ ଏଏଲୟୁ ଉପରେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ ଅଛି ସେ କଣ୍ଟ୍ରୋଲ କରିବ ଟୋଟାଲ ସିଷ୍ଟମକୁ ଇନପୁଟ୍ରୁ ଇନପୁଟ୍ ଇନପୁଟ୍ ଆସିଲା କି ନାହିଁ ଦେନ୍ ଆପଣଙ୍କର ପ୍ରୋସେସିଂ ଏଇଟା ଯୋଉ ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ଟା ଏଇଟା ପ୍ରୋସେସିଂ ଠିକ୍ ଠାକ୍ ହେଲା କି ନାହିଁ ତ ତାର କାମ କଣ୍ଟ୍ରୋଲ କିଏ କରିବ ଠିକ୍ ଟାଇମ୍ରେ ନା ସିୟୁ କରିବ ବୁଝିପାରିଲ ତାପରେ ଦେନ୍ ଆସିଲା ଆପଣ ଆଉଟପୁଟ ସପୋଜ 2 × 3 ରେଜଲ୍ଟ 6 ଆସିଲା ଦେନ୍ ଆଉଟପୁଟ ଆପଣଙ୍କର ନା ମନିଟରରେ ସବୁ କରିବ କି ମନିଟରରେ ଆପଣଙ୍କର ସରି ଆପଣ ଯଦି ପ୍ରିଣ୍ଟ ବାହାର କରିବେ ଆପଣଙ୍କ ପ୍ରିଣ୍ଟର ଦରକାର ତ ମନିଟର ପ୍ରିଣ୍ଟର ଏସବୁ ଆଉଟପୁଟ ୟୁନିଟ୍ ହଁ ମୁଁ ଅଲରେଡି ପଢ଼େଇଛି ଇନପୁଟର ପାଖାପାଖି କେତେ ଗୁଡ଼ିଏ ଇନପୁଟ କୋଉ କୋଉ ଡିଭାଇସ୍ ଏରାକ ଏକ୍ଜାମର ଆସୁଛି ଇନପୁଟ ଡିଭାଇସେସ୍ ଆପଣଙ୍କର ଏକ୍ଜାମର 100% ଆସିବ ଅଲରେଡି ପଢ଼େଇ ଦେଇଛି କାହିଁକି ନା ପ୍ରତିଟି ସ୍ଲାଇଡ୍ ମୁଁ କହିଦେଉଛି ଆପଣଙ୍କୁ ଏବେଠୁ କମ୍ପ୍ୟୁଟରର ପ୍ରତିଟି ସ୍ଲାଇଡ୍ ଏଭ୍ରି ସ୍ଲାଇଡ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଭ୍ରି ସ୍ଲାଇଡ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ ମୁଁ ଯାହା ବି ଅଲରେଡି 3ଟା କ୍ଲାସେସ୍ ନେଇଛି ସବୁତିକ ସ୍ଲାଇଡ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଲରେଡି ସେଇଥିରୁ ହିଁ ଅଲରେଡି ପ୍ରିଭିୟସ୍ କ୍ୱେଶ୍ଚନ୍ ଆସୁଛି ଆଉ ସେଇଠି ବି ସ୍ଲାଇଡ୍ ଏରା ବନଉଛି ନହେଲେ ମୋର କିଛି ଇଏ ନଥାନ୍ତା ମୁଁ ଏଇସବୁ ଜିନିଷ ପଢିବା ପାଇଁ ଥିଓରି ମୁଁ କାହିଁ ପଢ଼ଉଛି ବୁଝିପାରେ କାରଣ ସେଇଥିରୁ ହିଁ କ୍ୱେଶ୍ଚନ୍ ଆରାଇଜ୍ ହେବ ଆପଣ ଦେଖିବେ ଏକ୍ଜାମ୍ ଟାଇମ୍ରେ ବି ସେଇଥିରୁ କ୍ୱେଶ୍ଚନ୍ ଆସିବ ତ ଏଭ୍ରି ସ୍ଲାଇଡ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ ପ୍ରତିଟି ସ୍ଲାଇଡ୍କୁ ଆପଣ ଯଦି ପର୍ସନାଲ ନୋଟ୍ କରୁଛନ୍ତି ନୋଟ୍ କରନ୍ତୁ ନିଜେ ଲେଖନ୍ତୁ ଆଟଲିଷ୍ଟ ୱାନ୍ ଟାଇମ୍ ଆପଣ ନିଜେ ଲେଖନ୍ତୁ ଆପଣ ପଢିବା 2 ଟାଇମ୍ସ ପଢିବା ଯା ଆପଣଙ୍କର 3 ଟାଇମ୍ସ ପଢିବା ଯା 1 ଟାଇମ୍ ଲେଖିଦେବା ରାଇଟିଂରେ ବି ସେୟା ଆପଣ ନିଜର ପର୍ସନାଲ ନୋଟ୍ ବନାନ୍ତୁ ଏକ୍ଜାମ୍ ଟାଇମ୍ ରିଭିଜନ୍ କରିବାକୁ ଆପଣଙ୍କୁ ଇଜି ରହିବ ଦେନ୍ ଆସିଲା କ'ଣ ଯଦି 2, 3, 6 ଅପରେସନ୍ କଲା କିଏ ନା ସିପିୟୁରେ ଅପରେସନ୍ ସରିଲା ତ 6 ଆଉଟପୁଟ୍ ଏଠି କହୁଥିଲେ ମନିଟର ଦେଖିବେ ଯଦି ପ୍ରିଣ୍ଟ ବାହାର କରିବେ ପ୍ରିଣ୍ଟର ବାହାର କରିପାରିବେ ବୁଝିପାରିଲେ ତାକୁ ଷ୍ଟୋରେଜ୍ କୋଉଠୁ କରେ ଆମର ଷ୍ଟୋରେଜ୍ ୟୁନିଟ୍ରେ ଯୋଉଟାକି ଆମର ମେମୋରି ରହିଗଲା ମେମୋରି ପାର୍ଟଟା ଆମେ ଏଇଟା କ'ଣ କରୁଛେ ଆଉଟପୁଟ୍ ଆଉ ଆମେ କ'ଣ ପଢ଼ିଥିଲେ ନା ଇନପୁଟ୍ଟା ପଢ଼ି ଦେଇଛେ ସିପିୟୁଟା ପଢ଼ି ଦେଇଛେ ଆଉଟପୁଟ୍ର କେବଳ ମନିଟରଟା ପଢ଼ିଛେ ଆଜି କ'ଣ କରିବା ନା ପ୍ରିଣ୍ଟରଟା ପଢ଼ିବା ମୁଁ ଅଲରେଡି କହିଛି କି ଯେଉଁ ଆମର ଯେଉଁ 4ଟା ବେସିକ୍ ୟୁନିଟ୍ ଅଛି କାର ନା କମ୍ପ୍ୟୁଟରର ଗୋଟେ ହେଲା ଇନପୁଟ୍ ୟୁନିଟ୍ ଗୋଟେ ହେଲା ସିପିୟୁ ଗୋଟେ ହେଲା ଆଉଟପୁଟ୍ ଗୋଟେ ଷ୍ଟୋରେଜ୍ ୟୁନିଟ୍ ମୁଁ ଇନପୁଟ୍ ୟୁନିଟ୍ଟା ଅଲରେଡି ପଢ଼ିଛି ଆମେ କମ୍ପ୍ଲିଟ୍ କରିସାରିଛେ ଇନପୁଟ୍ ୟୁନିଟ୍ଟା ହେଲା ସିପିୟୁଟା ବି ଆମେ କମ୍ପ୍ଲିଟ୍ କରିସାରିଛେ ସିପିୟୁରେ ଯେଉଁ 3ଟା ପାର୍ଟ ଆମେ ପଢ଼ିସାରିଛେ ଏଏଲୟୁ ପାର୍ଟଟା ପଢ଼ିଛେ ସିୟୁ ପାର୍ଟଟା ପଢ଼ିଛେ ଏମୟୁ ପାର୍ଟଟା ପଢ଼ିଛେ ଯେଉଁମାନେ ପଢ଼ିନ ପ୍ରିଭିୟସ୍ କ୍ଲାସ୍ ଦେଖିଥିଲେ ହେଲା ଆମେ ଆଉଟପୁଟ୍ର କ'ଣ ପଢ଼ିଥିଲେ ନା ମନିଟର୍ରେ କେବଳ ପଢ଼ିଥିଲେ ବୁଝିପାରୁଛ ଆମେ କ'ଣ କ'ଣ ପଢ଼ିଥିଲେ ମନିଟର୍ରେ ପଢ଼ିଥିଲେ ଆଜି ଆମେ ଆଉଟପୁଟ୍ର କିଛିଟା ପାର୍ଟ ପଢ଼ିକି ଦେନ୍ ମେମୋରି ୟୁନିଟ୍କୁ ଯିବା ବୁଝିପାରିଲା ଏବେ ଯେତେ ପର୍ଯ୍ୟନ୍ତ ମୁଁ ଯାହା କହୁଥିଲି କି ଏଇସବୁ ଜିନିଷ ଆମେ ଅଲରେଡି ପଢ଼ିସାରିଛେ ହେଲା ନେକ୍ସଟ ଦେଖ ଏଠି ଆମେ ଆଜି ଆଉଟପୁଟ୍ ଡିଭାଇସ୍ରେ ଗୋଟେ ପ୍ରିଣ୍ଟର୍ ପଢିବା ଆମେ ସମସ୍ତେ ତମେ ପ୍ରିଣ୍ଟର୍କୁ ଦେଖିଛ ବଟ୍ ପ୍ରିଣ୍ଟର୍ରୁ ବି କୋଶ୍ଚିନ୍ ଆସେ ଆପଣଙ୍କର ପ୍ରିଣ୍ଟର୍ରୁ 1 to 10 କୋଶ୍ଚିନ୍ ଆସିବ ହେଲା ପ୍ରିଣ୍ଟର୍ରୁ କାହିଁକି ନା ପ୍ରିଣ୍ଟର୍ ଦେଖ ପ୍ରିଣ୍ଟର୍ କ'ଣ କ'ଣ କୋଶ୍ଚିନ୍ ଆସିବ ଦେଖ ଆପଣଙ୍କର ଦେଖ ଯେଉଁ ଟାଇପ୍ସ ହେଉଛି ପ୍ରିଣ୍ଟର୍ର ପ୍ରିଣ୍ଟର୍ ଯେଉଁ ଟାଇପ୍ସ ଅଛି ଦେଖ ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର୍ ଥାଏ ଗୋଟେ ହେଲା ନନ୍ ଇମ୍ପାକ୍ଟ ପ୍ରିଣ୍ଟର୍ ଥାଏ 2 ପ୍ରକାର ପ୍ରିଣ୍ଟର୍ ଥାଏ ଆପଣଙ୍କର ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର୍ ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର୍ ଏଇଟା ଏକ୍ଜାମ୍ରେ ଆସେ ଆପଣ ଦେଖିବେ ଯଦି ଏକ୍ଜାମ୍ ଦେଉଥିବେ ନିଶ୍ଚୟ ଦେଖିଥିବେ ଇମ୍ପାକ୍ଟ ପ୍ରିଣ୍ଟର୍ କ'ଣ ନା ଇମ୍ପାକ୍ଟ ପ୍ରିଣ୍ଟର୍ ହେଉଛି କ'ଣ ଏଠି ପ୍ରିଣ୍ଟ କରିବ ଦ କ୍ୟାରେକ୍ଟର୍ସ ବାଇ ଷ୍ଟ୍ରାକିଂ ଦେମ୍ ଅନ୍ ଦ ରିବନ୍ ହୁଇଚ୍ ଇଜ୍ ଦେନ୍ ପ୍ରେସ୍ଡ ଅନ୍ ଦ ପେପର୍ ତା ମାନେ କହିଲେ ଆପଣ ଆପଣ ଗୋଟେ ଆପଣ ନିଜେ ଯେତେବେଳେ ଏବେ ଆପଣ ଯଦି ଦେଖିଥିବେ କାର୍ବନ୍ ପେପର୍ ଆସେନି
ଆପଣ କାର୍ବନ ପେପର ପକେଇ ଦେବେ, ଆପଣ କାର୍ବନ ପେପର, କାର୍ବନ ପେପର ଅଛି, କାର୍ବନ ପେପର ପକେଇ ଦେବେ ଯଦି ଗୋଟେ ସିଟ୍ ପାଖରେ, ସିଟ୍ ଉପରେ ଯଦି ପକେଇ ଦେବେ ଆପଣ ତା ଉପରେ ଯାହା ଲେଖିବେ ତ ସେ ଅଟୋମେଟିକ ତଳେ ଅଟୋମେଟିକ ପ୍ରିଣ୍ଟ ହେଇଯାଏ, ପ୍ରିଣ୍ଟ ଟାଇପ୍ର ଆସିଯାଏ କି ନାହିଁ, ତ ଆପଣଙ୍କର ସେଇ ଟାଇପ୍ର ଆପଣଙ୍କର ଇମ୍ପାକ୍ଟ ପ୍ରିଣ୍ଟର ଯୋଉଟା ଆଗରୁ ଥିଲା ଏବେ ନାହିଁ, ବଟ୍ ଆଗରୁ ଯୋଉ ୟୁଜ୍ ହଉଥିଲା ସେ ଗୋଟେ ରିବନ୍ ୟୁଜ୍ କରୁଥିଲେ, ସେ ରିବନ୍ରେ ଆପଣ ଯାହା ବି ଲେଟର ଷ୍ଟ୍ରାଇକିଂ କରିବେ, ଯାହା ବି ଲେଟର ଆପଣ ଷ୍ଟ୍ରାଇକିଂ କରିବେ ସେ ରିବନ୍ରେ, ସେଇଟା ପ୍ରେସ୍ଡ ହେଇକି ପେପର୍ରେ ବାହାରିଯାଏ, ବୁଝିପାରିଲ? ତାକୁ ଇମ୍ପାକ୍ଟ ପ୍ରିଣ୍ଟର କୁହାଯାଏ। ଗୋଟିଏ ଜିନିଷ ଖାଲି ମନେ ରଖ, ଏଇଟା ପ୍ରିଣ୍ଟ କରେ କ୍ୟାରେକ୍ଟର୍ସକୁ, ହେଲା, ବାଇ ଷ୍ଟ୍ରାଇକିଂ ଦେ, ସରି, ଆପଣଙ୍କର ରିବନ୍ଟା, ଏଇଟା କ୍ୱେଶ୍ଚିନ୍ ପଚାରେ କି ଏଇ ଏଇଟା କ୍ୱେଶ୍ଚିନ୍ ହବ, ଏଇଟା ରିବନ୍ ବିଷୟରେ ପଚାର, ଇମ୍ପାକ୍ଟ ପ୍ରିଣ୍ଟରରେ କୋଉ ଥରେ ସେ ପ୍ରେସ୍ କରିକି ଆପଣ ପେପରରେ ଷ୍ଟ୍ରାଇକିଂ ହୁଏ ସେଠି ପଚାର, ତ ଅପସନ୍ରେ ରିବନ୍ ଥିବ, ଆପଣ ଏଇଟାକୁ ହିଁ ମାରିବେ, ହେଲା, ଏଇଟା କ୍ୱେଶ୍ଚିନ୍ ଆସିଛି ଅଲରେଡ଼ି, କାରଣ ସେଥିପାଇଁ ମୁଁ ଏଇଟା ଲେଖୁଛି। ଇମ୍ପାକ୍ଟ ପ୍ରିଣ୍ଟରରେ ଆପଣଙ୍କର ଏଭ୍ରି ସ୍ଲାଇଡ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ବୁଝିପାରିଲ? ତ ଇମ୍ପାକ୍ଟ ପ୍ରିଣ୍ଟର କ'ଣ, ଆପଣଙ୍କର ଏଇଟା କ୍ୟାରେକ୍ଟରକୁ ପ୍ରିଣ୍ଟ କରିବ ବାଇ ଷ୍ଟ୍ରାଇକିଂ ଅନ୍ ଦେମ୍ ଅନ୍ ଦ ରିବନ୍ ହୁଇଚ୍ ଇଜ୍ ଦେନ୍ ପ୍ରେସ୍ଡ ଅନ୍ ଦ ପେପର, ତାପରେ ପ୍ରେସ୍ରେ ସେଟା ପେପର ପ୍ରେସ୍ଡ ହବ, ବୁଝିଗଲେ? ଯେମିତି ଆମେ ଯେମିତି କହିଲେ କାର୍ବନ ପେପର ଯେଉଁ ଟାଇପ୍ର, ସେଇ ଟାଇପ୍ର ଗୋଟେ ରିବନ୍ ଥାଏ, କୋଉଠି ଥାଏ, ଆପଣଙ୍କର ଇମ୍ପାକ୍ଟ ପ୍ରିଣ୍ଟର ଥାଏ। ଆଚ୍ଛା, ଇମ୍ପାକ୍ଟ ପ୍ରିଣ୍ଟର କେତେ କୋଉ ଟାଇପ୍ସ ଏମାନେ ପୁରା ଆସେ, ମାନେ କ୍ୱେଶ୍ଚିନ୍ ଆସିବ କି ଏମାନଙ୍କ ଭିତରୁ କୋଉଟା ଇମ୍ପାକ୍ଟ ପ୍ରିଣ୍ଟର ନୁହେଁ, ଏମାନଙ୍କ ଭିତରୁ କୋଉଟା ନନ୍ ଇମ୍ପାକ୍ଟ ପ୍ରିଣ୍ଟର ନୁହେଁ, ଅଲରେଡ଼ି ଆପଣଙ୍କର ବିଭିନ୍ନ ଏକ୍ଜାମ୍ରେ ଆସିଛି, ଯେଉଁମାନେ ପ୍ରିପାରେସନ୍ କରୁଥିବେ ଜାଣିଥିବେ ସେମାନଙ୍କ ଭିତରେ ସେମାନେ ଅଲସ ଭଲସେ ଜାଣିପାରିବେ। ଏଇଟା ମନେ ରଖିବେ, ଡଟ୍ ମାଟ୍ରିକ୍ସ ପ୍ରିଣ୍ଟରଟା ହେଉଛି ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର, ଲାଇନ୍ ପ୍ରିଣ୍ଟରଟା ହେଉଛି ଇମ୍ପାକ୍ଟ ପ୍ରିଣ୍ଟର, ଗୋଟେ ହେଲା ଡେଜି ହୁଇଲ୍ ପ୍ରିଣ୍ଟରଟା ହେଉଛି ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର, ଗୋଟେ ଡ୍ରମ୍ ପ୍ରିଣ୍ଟରଟା ହେଉଛି ଆପଣଙ୍କର ଇମ୍ପାକ୍ଟ ପ୍ରିଣ୍ଟର, ଚେନ୍ ପ୍ରିଣ୍ଟରଟା ହେଉଛି ଇମ୍ପାକ୍ଟ ପ୍ରିଣ୍ଟର, ବ୍ୟାଣ୍ଡ ପ୍ରିଣ୍ଟରଟା ହେଉଛି ଆପଣଙ୍କର ଇମ୍ପାକ୍ଟ ପ୍ରିଣ୍ଟର, ବୁଝିପାରିଲେ? ଇମ୍ପାକ୍ଟ ପ୍ରିଣ୍ଟର କୋଉ ଗୁଡ଼ିକ ଆପଣ ଜାଣିପାରିଲେ ସମସ୍ତେ, ଆକୁ ମନେ ରଖିଦେବେ ସମସ୍ତେ କି ଏଇ ଯୋଉ ଏକ୍ଜାମ୍ପଲରେ ମୁଁ ଯୋଉ ଯୋଉ ଗୁଡ଼ାକ ନାଁ ନେଇଛି ସବୁତକ ଇମ୍ପାକ୍ଟ ପ୍ରିଣ୍ଟର। ଇମ୍ପାକ୍ଟ ପ୍ରିଣ୍ଟର କ'ଣ ନା, ସେଠି ଗୋଟେ ରିବନ୍ ୟୁଜ୍ କରାଯାଏ ମଝିରେ, ଯୋଉ ରିବନ୍ ଆପଣ ଷ୍ଟ୍ରାଇକ୍ କରିବେ ଯୋଉ ଲେଟର ଲେଖିବା ପାଇଁ, ସେଟା ଅଟୋମେଟିକ ପେପରରେ ପ୍ରେସ୍ଡ ହେଇଯାଏ, ସେଇ ଯୋଉ ପ୍ରିଣ୍ଟ ବାହାରିବ ତାକୁ ଆପଣଙ୍କ ଇମ୍ପାକ୍ଟ ପ୍ରିଣ୍ଟର କହିବେ, ବୁଝିପାରିଲେ? ଏକ୍ଜାମ୍ପଲ କ'ଣ ନା, ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର, ଲାଇନ୍ ପ୍ରିଣ୍ଟର, ଡେଜି ହୁଇଲ୍ ପ୍ରିଣ୍ଟର, ଡ୍ରମ୍ ପ୍ରିଣ୍ଟର, ଚେନ୍ ପ୍ରିଣ୍ଟର, ବ୍ୟାଣ୍ଡ ପ୍ରିଣ୍ଟର, ଏଇ ସବୁତକ ଆପଣଙ୍କର ଏକ୍ଜାମ୍ପଲରେ ବି ମନେ ରଖିବେ। ମୁଁ ସେଇଥିପାଇଁ ଏକ୍ଜାମ୍ପଲରେ ନେଇଯାଇଛି, କାରଣ ଏମାନେ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ଦେଖିବା ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର ବିଷୟରେ ଟିକେ ପଢ଼ିନେବା, ଯୋଉଟାକି ଏକ୍ଜାମ୍ରେ ବେଳେବେଳେ ପଚାରି ଦିଏ। ଏଠି ପ୍ରିଣ୍ଟ କ୍ୟାରେକ୍ଟର୍ସ ଅଫ୍ ଆଜ୍ ଏ କମ୍ବିନେସନ୍ ଅଫ୍ ଡଟ୍ସ, ମାନେ ଏଠି ଡଟ୍ ଡଟ୍ ମାଟ୍ରିକ୍ସରେ ଆପଣଙ୍କର ଡଟ୍ ଆଉ ମାଟ୍ରିକ୍ସ ଦୁଇଟା ୟୁଜ୍ ହୁଏ। ଡଟ୍ର କାମ କ'ଣ ନା, କ୍ୟାରେକ୍ଟରକୁ ଇଏ କମ୍ବିନେସନ୍ କରିବ, କେଉଁ କେଉଁ କ୍ୟାରେକ୍ଟର ଆପଣଙ୍କ ୟୁଜ୍ ହେଉଛି ଡଟ୍ରେ, ଦେନ୍ ଦେ ହାଭ୍ ଏ ମାଟ୍ରିକ୍ସ ଅଫ୍ ପିନ୍ସ, ଦେନ୍ ମାଟ୍ରିକ୍ସ ଅଫ୍ ପିନ୍ସ ଅନ୍ ଦ ପ୍ରିଣ୍ଟ, ପ୍ରିଣ୍ଟ ହେଡ୍ ଅଫ୍ ଦ ପ୍ରିଣ୍ଟର ହୁଇଚ୍ ଫର୍ମ ଦ କ୍ୟାରେକ୍ଟର, ବୁଝିପାରିଲେ? ଦେ ଜେନେରାଲି ହାଭ୍ ନଟ୍ 24 ପିନ୍ସ, ଦେ ହଁ, ଏଇଟା ମନେ ରଖିବ କି ଯୋଉ ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର ସ୍ପିଡ୍ ଆପଣଙ୍କର କ୍ୟାରେକ୍ଟର ପର୍ ସେକେଣ୍ଡ ରେ ହେଉଛି, ଏଇଟା ବେଳେବେଳେ ପଚାରି ଦିଏ। ବାକି ଗୁଡ଼ା ଖାଲି ଏଠି ମନେ ରଖନ୍ତୁ କି ଡଟ୍ ମାଟ୍ରିକ୍ସରେ ଆମେ ଡଟ୍ ଆଉ ମାଟ୍ରିକ୍ସର କମ୍ବିନେସନ ଦୁଇଟା ୟୁଜ୍ କରାଯାଏ, ହେଲା, ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର, ଏଇଟା ଗୋଟେ ମନେ ରଖନ୍ତୁ, ଡଟ୍ ଆଉ ମାଟ୍ରିକ୍ସ ଦୁଇଟାକ ଭିତରେ କାଳେ ଦୁଇଟାକ ୟୁଜେସ୍ କରାଯାଏ ଡଟ୍ ମାଟ୍ରିକ୍ସ ପ୍ରିଣ୍ଟରରେ। ଆପଣ ଏଇ ଯୋଉ ପିକ୍ଚର ଦେଖୁନାହାନ୍ତି, ଏଇ ପିକ୍ଚରରେ ଏଇ ଟାଇପ୍ର ଆପଣ ବିଭିନ୍ନ ଡଟ୍ରେ ଡଟ୍ ମାନେ ଯାହା ବି ଆପଣ ଏଣ୍ଟର କରିବେ ଡଟ୍ରେ ସବୁତିକ ଆସିବେ ସବୁତିକ, ହେଲା। ତ ଏଇ ଯୋଉ ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର ଆଉ ଯୋଉ ସ୍ପିଡ୍ଟା ଟିକେ ମନେ ରଖି କ୍ୟାରେକ୍ଟର ପର୍ ସେକେଣ୍ଡଟା, ଆଉ ଏଇଟା କ'ଣ କରେ ନା, ଏଠି ପ୍ରିଣ୍ଟ କ୍ୟାରେକ୍ଟର ଆଜ୍ ଏ କମ୍ବିନେସନ୍ ଅଫ୍ ଡଟ୍ସ, ହେଲା, ଡଟ୍ସ ର କମ୍ବିନେସନ୍ ରେ ଏଇ ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର ବୋଲେ ଏତିକି ମନେ ରଖନ୍ତୁ। ଆଉ ଏଠି ଆମର ରିବନ୍ଟା ୟୁଜ୍ କରେ, କାରଣ ଏଇଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର ନା ନାହିଁ, ଏଇଟା ଆମର ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର ନା ନାହିଁ, ବୁଝିପାରୁଛ? ଏତିକି ଖାଲି ମନେ ରଖନ୍ତୁ, ସ୍ପିଡ୍ଟା ମନେ ରଖନ୍ତୁ, ଆଉ ଯୋଉ କ୍ୟାରେକ୍ଟର ପ୍ରିଣ୍ଟ କରାଯାଏ କମ୍ବିନେସନ୍ ର ଡଟ୍ସ ରେ ହୁଏ ବୋଲି ଏଇଟା ମନେ ରଖନ୍ତୁ, ଏଇ ଦୁଇଟା ଜିନିଷ ମନେ ରଖନ୍ତୁ, ହେଲା। ନେକ୍ସଟ ଦେଖିବା ଆମେ କ'ଣ, ଲାଇନ୍ ପ୍ରିଣ୍ଟର, ଲାଇନ୍ ପ୍ରିଣ୍ଟରଟା ମନେ ରଖିବ କ'ଣ, ଏଇ ଏଇଟାର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା, ଲାଇନ୍ ପ୍ରିଣ୍ଟର ଇଜ୍ ଆନ୍ ଇମ୍ପାକ୍ଟ ପ୍ରିଣ୍ଟର ହୁଇଚ୍ କ୍ୟାନ୍ ବି ପ୍ରିଣ୍ଟ ୱାନ୍ ଲାଇନ୍ ଅଫ୍ ଟେକ୍ସଟ୍ ଆଟ୍ ଏ ଟାଇମ୍, ଏଇ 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 ଗୋଟିଏ ଲାଇନ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି, ବୁଝିପାରିଲେ? ଆଉ ଏଇଟା ଗୋଟେ କ'ଣ ନା, ବାର୍ ପ୍ରିଣ୍ଟର, ବାର୍ ପ୍ରିଣ୍ଟର ଯାହା ଲାଇନ୍ ପ୍ରିଣ୍ଟର ତା ଗୋଟିଏ ଲାଇନ୍ ଅଫ୍ ଏ ଟେକ୍ସ ଆଟ୍ ଏ ଟାଇମ୍, ଆଟ୍ ଏ ଟାଇମ୍ରେ ଗୋଟିଏ ଲାଇନ୍ ହିଁ ସେ ପ୍ରିଣ୍ଟ କରେ, ଯେଉଁଟା ଗୋଟେ ଲାଇନ୍ ପ୍ରିଣ୍ଟରଟା, ଏଇଟା ଗୋଟେ କ'ଣ ଇମ୍ପାକ୍ଟ ପ୍ରିଣ୍ଟର। ଏଇ ଦୁଇଟାକର ମୁଁ ଯାହା ଯାହା ଆପଣଙ୍କୁ ବକ୍ସରେ ଦଉଛି କିମ୍ବା ଅଣ୍ଡରଲାଇନ୍ କରୁଛି ସେଇଗୁଡ଼ିକ ଅଲରେଡ଼ି ଏକ୍ଜାମ୍ରେ ଆସିଛି ବୋଲି ମୁଁ ସେଇଗୁଡ଼ିକ ଜିନିଷ ଯେଉଁ କହୁଛି। ଲାଇନ୍ ପ୍ରିଣ୍ଟର କ'ଣ ମନେ ରଖିବେ ନା, ୱାନ୍ ଲାଇନ୍ ଅଫ୍ ଏ ଟେକ୍ସ ଆଟ୍ ଏ ଟାଇମ୍ ଗୋଟେ ମନେ ରଖିବେ, ଆଉ ଗୋଟେ ବାର୍ ପ୍ରିଣ୍ଟର ଗୋଟେ ମନେ ରଖିବେ, ହେଲା। ଦେନ୍ ଆମେ ଦେଖିବା ନନ୍ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଆମର ନନ୍ ଇମ୍ପାକ୍ଟ ପ୍ରିଣ୍ଟର ମାନେ କ'ଣ, ମୁଁ ଅଲରେଡ଼ି ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ କରୁଛେ ନା, ଆମେ ଯେମିତି ଗୋଟେ ରଖୁଛେ କ'ଣ ଗୋଟେ ରିବନ୍ ରଖୁଛେ, ଆପଣଙ୍କର ରିବନ୍ରେ ଆମେ କ'ଣ ଷ୍ଟ୍ରାଇକ୍ କରୁଛେ, କ୍ୟାରେକ୍ଟରଟାକୁ ଷ୍ଟ୍ରାଇକ୍ କରୁଛେ, ଦେନ୍ ସିଏ ଗୋଟେ ପେପରରେ ପ୍ରେସ୍ଡ ହେଇଯାଉଛି, ଯେଉଁଟା ପ୍ରିଣ୍ଟ ବାହାର କରୁଛେ। ନନ୍ ଇମ୍ପାକ୍ଟ ପ୍ରିଣ୍ଟରଟା ସେମିତି ହୁଏ, ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ଆମେ କୌଣସି ୱିଦାଉଟ୍ ୟୁଜିଂ ଆମେ ରିବନ୍ ୟୁଜ୍ କରିବା ନାହିଁ। ନନ୍ ଇମ୍ପାକ୍ଟ ପ୍ରିଣ୍ଟର ପ୍ରିଣ୍ଟ ଦ କ୍ୟାରେକ୍ଟର୍ସ ଅନ୍ ଦ ପେପର ୱିଦାଉଟ୍ ଏନି ୱିଦାଉଟ୍ ୟୁଜିଂ ରିବନ୍, ଆମେ ରିବନ୍ ଏଠି ୟୁଜ୍ କରିବା ନାହିଁ।
ହେଲା। ଦିଜ୍ ପ୍ରିଣ୍ଟର ପ୍ରିଣ୍ଟ ଏ କମ୍ପ୍ଲିଟ୍ ପେଜ୍ ଆଟ୍ ଏ ଟାଇମ୍। ମନେ ରଖ ମୁଁ ଯେତେବେଳେ ଲାଇନ୍ ପ୍ରିଣ୍ଟର ପଢ଼େଇଲି ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର, ସେଠି ଆମେ ଗୋଟେ ଲାଇନ୍ ଆଟ୍ ଏ ଟାଇମ୍ କରୁଥିଲେ। ଯେତେବେଳେ ମୁଁ ପଢ଼େଇଲି ଡଟ୍ ମ୍ୟାଟ୍ରିକ୍ସ ପଢ଼େଇଲି, ଡଟ୍ ମ୍ୟାଟ୍ରିକ୍ସରେ କ'ଣ ନା ଡଟ୍ସର କମ୍ବିନେସନ୍ର କ୍ୟାରେକ୍ଟର ବନୁଛି, ତ ସେଇ ହିସାବରେ ସେଠି ବି କ'ଣ ଡଟ୍ ଡଟ୍କୁ ନେଇକି ସେ ମାନେ ଗୋଟେ ଡଟ୍ କେତେ ଗୋଟେ ଡଟ୍ କମ୍ବିନେସନ୍ରେ ସେ ଗୋଟେ ଲେଟର୍ ବନୁଛି, କ୍ୟାରେକ୍ଟର ବନୁଛି, ସେଇ ହିସାବରେ ସେ ପ୍ରିଣ୍ଟ କରେ। ବଟ୍ ଏଠି ଏଠି ଯେଉଁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର୍ରେ ଆପଣ ଯେଉଁ କରିବେ ନା କମ୍ପ୍ଲିଟ୍ ପେଜ୍, ଏଇଟା ମାନେ ରଖିବେ କି କମ୍ପ୍ଲିଟ୍ ପେଜ୍ ଆଟ୍ ଏ ଟାଇମ୍ ହବ, କମ୍ପ୍ଲିଟ୍ ପେଜ୍ ଆଟ୍ ଏ ଟାଇମ୍ ହବ ସେଇଟା। ସୋ ଦେ ଆର୍ କଲ୍ଡ ପେଜ୍ ପ୍ରିଣ୍ଟର, ଆକୁ ପେଜ୍ ପ୍ରିଣ୍ଟର ବି ଆମେ କହୁଛେ। କୋଉଟା ନନ୍ ଇମ୍ପାକ୍ଟ ପ୍ରିଣ୍ଟରକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଇମ୍ପାକ୍ଟ ପ୍ରିଣ୍ଟର ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କୋଶ୍ଚିନ୍ ଆରାଇଜ୍ ହବ ହେଲା। ଦେନ୍ ଆସିଲା କ'ଣ ନା ଲେଜର୍ ପ୍ରିଣ୍ଟର ଆଉ ଇଙ୍କ୍ ଜେଟ୍ ପ୍ରିଣ୍ଟର, ଆର ଏକ୍ସାମ୍ପଲ୍ ମନେ ରଖି ଯେମିତି ମୁଁ କହିଲି ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଏକ୍ସାମ୍ପଲ୍, ସେମିତି ଆପଣ ଆପଣ ଇମ୍ପାକ୍ଟ ପ୍ରିଣ୍ଟର ଯେଉଁ ଏକ୍ସାମ୍ପଲ୍ କହିଲି, ଏବେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବି ଏକ୍ସାମ୍ପଲ୍ ଗୋଟେ ମନେ ରଖିବେ, ଲେଜର୍ ପ୍ରିଣ୍ଟର ଆଉ ଇଙ୍କ୍ ଜେଟ୍ ପ୍ରିଣ୍ଟର୍ସ ହେଲା। ନେକ୍ସଟ ଯିବା ଆଗକୁ, ଲେଜର ପ୍ରିଣ୍ଟର କ'ଣ? ଆଚ୍ଛା ଲେଜର ପ୍ରିଣ୍ଟର ବିଷୟରେ ଟିକେ ପଢିପାରିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲେଜର ପ୍ରିଣ୍ଟର, ଏଇଟା ହେଉଛି ଆପଣଙ୍କର ଲେଜର ପ୍ରିଣ୍ଟର, ଏଇଟା ଆପଣଙ୍କର ଇଙ୍କ୍ ଜେଟ୍ ପ୍ରିଣ୍ଟର। ଇଙ୍କ୍ ଜେଟ୍ରେ ଆପଣଙ୍କର ଇଙ୍କ୍ ଏରାକ ଇଙ୍କ୍ ଏରାକ ଗୋଟେ ଥାଏ, ତା ସାଇଡ୍ରେ ଆପଣ ଇଙ୍କ୍ ଜେଟ୍ ପ୍ରିଣ୍ଟର ଆପଣ ଦେଖିଥିବେ ଆଗରୁ, ଲାଷ୍ଟ ଟୁ ଏବେ ବି ୟୁଜ୍ ହେଉଛି ଏଇଟା, ଇଙ୍କ୍ ଜେଟ୍ ପ୍ରିଣ୍ଟର ୟୁଜ୍ ଇଙ୍କ୍ ଇଙ୍କ୍ ଏରାକ ରହିବ, ତାପରେ ପ୍ରିଣ୍ଟ ଏଇଟା ଅଟୋମେଟିକ ବାହାରିବ ଆପଣଙ୍କର ଯେଉଁ କଲର୍ ପ୍ରିଣ୍ଟ ଏରାକ। ଲେଜର ପ୍ରିଣ୍ଟର କ'ଣ ଟିକେ ଦେଖିଦେବା ଆମେ, ଲେଜର ପ୍ରିଣ୍ଟର ଇଜ୍ ଏ ପପୁଲାର ଟାଇପ୍ ଅଫ୍ ପର୍ସନାଲ କମ୍ପ୍ୟୁଟର, ଆପଣ ପର୍ସନାଲ କମ୍ପ୍ୟୁଟର ଦାଟ୍ ୟୁଜେସ୍ ନନ୍ ଇମ୍ପାକ୍ଟ ଫଟୋ କପିଅର ଟେକ୍ନୋଲୋଜି। ଏଠି ଏଠି ଏଇଟା ମନେ ରଖିବେ କି ନନ୍ ଇମ୍ପାକ୍ଟ ଫଟୋ କପିଅର ଟେକ୍ନୋଲୋଜି ୟୁଜ୍ ହେଉଛି କୋଉଠି ନା ଲେଜର ପ୍ରିଣ୍ଟରରେ। ଦିସ୍ ଟାଇପ୍ ଅଫ୍ ଇଙ୍କ୍ ୟୁଜ୍, ଏଇଟା ମନେ ରଖିବେ ଇଙ୍କ୍ କ'ଣ ୟୁଜ୍ ହେଉଛି ଇନ୍ ଏ ଲେଜର ବି ଯେ ଡ୍ରାଏ, ଆପଣଙ୍କର ଇଙ୍କ୍ ଟା ଏଠି ଡ୍ରାଏ ଥାଏ କୋଉଠି ଆପଣଙ୍କର ଲେଜର ପ୍ରିଣ୍ଟରରେ। ଇଟ୍ ଗିଭ୍ସ ହାଇ ଡେଲି ହାଇ କ୍ୱାଲିଟି ଆଉଟପୁଟ, ଆପଣ ଏବେ ଯୋଉଟା ଆପଣଙ୍କର ପ୍ରେଜେଣ୍ଟଲି ଆପଣ ଯୋଉ ଆପଣ ସପ୍ ମାନଙ୍କର ଦେଖିବେ ଆପଣଙ୍କର ଯୋଉଠି ପ୍ରିଣ୍ଟ ଫ୍ରିଣ୍ଟ ହେଉଛି ତାଙ୍କ ପାଖରେ, ଏଇଟା ହେଉଛି ଆମର ଲେଜର ପ୍ରିଣ୍ଟରଟା ଥାଏ। ଆପଣଙ୍କର ଦେଖିବେ ଲେଜର ଗୋଟେ ଲାଇଟ୍ ପାସ୍ କରିଦେଲେ ଆପଣ ପ୍ରିଣ୍ଟ କରୁଥିବେ, ଯାହା ଲାଇଟ୍ ପାସ୍ କରିବ କିମ୍ବା ସ୍କାନ୍ କରୁଥିବେ, ତ ଲେଜର ପ୍ରିଣ୍ଟରଟା କାମ କ'ଣ ଦେଖିବେ, ଏଇଟା ଫଟୋ କପିର ଟେକ୍ନୋଲୋଜି, ଏଇଟା କୋଉ ଟେକ୍ନୋଲୋଜି ୟୁଜ୍ ହେଉଛି ମନେ ରଖନ୍ତୁ, ଏହାର ଇଙ୍କ୍ଟା ହେଉଛି ଡ୍ରାଏ ୟୁନିଟ୍ ଆଉ କ୍ୱାଲିଟି ଆଉଟପୁଟ ଦିଏ। ହଁ, ରିଜଲ୍ୟୁସନ୍ ଅଫ୍ ଦ ଲେଜର ପ୍ରିଣ୍ଟର, ଏଇଟା କ୍ୱେଶ୍ଚିନ୍ ଆସେ ଡଟ୍ସ ପର୍ ଇଞ୍ଚ ଡିପିଆଇ, ଏଇଟା ମନେ ରଖିବେ ଡଟ୍ସ ପର୍ ଇଞ୍ଚରେ ଆପଣଙ୍କ ରିଜଲ୍ୟୁସନ୍ ଲେଜର ପ୍ରିଣ୍ଟର ଏଇଟା କ୍ୱେଶ୍ଚିନ୍ ଆସେ, ଏତିକି ମନେ ରଖନ୍ତୁ ହେଲା। ଦେନ୍ ଇଙ୍କ୍ ଜେଣ୍ଟ ପ୍ରିଣ୍ଟର କ'ଣ, ଇଙ୍କ୍ ଜେଣ୍ଟ ପ୍ରିଣ୍ଟର କ'ଣ ନା ଏଇଟା ୱାର୍କ କରେ ବାଇ ସ୍ପ୍ରେଇଂ ଇଙ୍କ୍, ଆପଣଙ୍କର ଯୋଉ ଇଙ୍କ୍ ଇଙ୍କ୍ ଏରା ଦେଖୁଛନ୍ତି ଇଙ୍କ୍ ଏରା ଥାଇ ସେଠି ଆପଣଙ୍କର ଗୋଟେ ବକ୍ସ ରହିବ ଇଙ୍କ୍ ଏରା ରହିବ, ଦେନ୍ ସିଏ କ'ଣ କରିବ ନା ସ୍ପ୍ରେଇଂ କରିବ କ୍ୟାରେକ୍ଟର ଉପରେ ଅନ୍ ଦ ସିଟ୍ ଅଫ୍ ପେପର। ଆପଣ ଯଦି କଲର୍ ପ୍ରିଣ୍ଟ ବାହାର କରୁଛନ୍ତି କି ବ୍ଲାକ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ ବାହାର କରୁଛନ୍ତି, ଆପଣଙ୍କୁ ଯୋଉ ଯୋଉ କଲର୍ ଦରକାର ସେଇ ସେଇ କଲର୍ରେ ସିଏ କ'ଣ କରିବ ସ୍ପ୍ରେ କରିବ, ଆଉ ଦିସ୍ ଟାଇପ୍ ଅଫ୍ ଇଙ୍କ୍ ୟୁଜ୍ ଇନ୍ ଇଙ୍କ୍ ଜେଟ୍ ପ୍ରିଣ୍ଟର ଯୋଉ ୱେଟ୍, ମାନେ ଆପଣଙ୍କର ଲିକ୍ୱିଡ୍ ଟାଇପ୍ର ଫ୍ଲୁଇଡ୍ ଟାଇପ୍ର ଥିବ, ଆପଣଙ୍କର ଯୋଉ ଲିକ୍ୱିଡ ଫ୍ଲୁଇଡ ଟାଇପ୍ର ଇଙ୍କ୍ ଏରା ଥାଏ। ବଟ୍ ଏଠି ଆମର କ'ଣ ଲେଜର ପ୍ରିଣ୍ଟର ଡ୍ରାଇ ଟାଇପ୍ର ଥାଏ, ବୁଝିପାରିଲେ ଡିଫରେନ୍ସଟା ଲେଜର ପ୍ରିଣ୍ଟର କ'ଣ ଇଙ୍କ୍ ଜେଟ୍ ପ୍ରିଣ୍ଟର କ'ଣ, ଦୁଇଟାକ ଆମର କ'ଣ ନା ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଆସୁଛନ୍ତି, ନନ୍ ଇମ୍ପାକ୍ଟ ପ୍ରିଣ୍ଟର କାଟାଗୋରିରେ ଆସୁଛନ୍ତି, ବୁଝିପାରିଲେ ସମସ୍ତେ? ଆଗକୁ ଯିବା, ନେକ୍ସଟ ଦେଖ ଥର୍ମାଲ ପ୍ରିଣ୍ଟର କ'ଣ, ଏଇଟା ବି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି ଥର୍ମାଲ ପ୍ରିଣ୍ଟର ଉପରେ। ଥର୍ମାଲ ପ୍ରିଣ୍ଟର କ'ଣ, ଡିଜିଟାଲ ପ୍ରିଣ୍ଟିଂ ପ୍ରୋସେସ ହୁଇଚ୍ ପ୍ରଡ୍ୟୁସେସ୍ ଏ ପ୍ରିଣ୍ଟିଂ ଇମେଜ ବାଇ ସିଲେକ୍ଟିଂ ହିଟିଂ କୋଟେଡ୍ ଥର୍ମୋ କମିକ ପେପର ଅର୍ ଥର୍ମାଲ ପେପର ଆଜ୍ ଇଟ୍ ଇଜ୍ କମନଲି ନୋନ୍ ହ୍ୱେନ୍ ଦ ପେପର ପାସେସ୍ ଓଭର ଦ ଥର୍ମାଲ ପ୍ରିଣ୍ଟ ହେଡ୍। ତା ମାନେ ତମେ ଯୋଉ ଆମର ପେଟ୍ରୋଲ ପମ୍ପ ଦେଖିଛ, ପେଟ୍ରୋଲ ପମ୍ପରେ ତମେ ପେଟ୍ରୋଲ ପମ୍ପ ମେସିନ୍ର ଗୋଟେ ଆପଣ ଯେତିକି ଲିଟର ପେଟ୍ରୋଲ ସେ ଗୋଟେ ଚାର୍ଜ ଆସୁ ନା ନାହିଁ ସେଇଠି, ସେଇ ଚାର୍ଜ ଆଉ ଗୋଟେ ଆପଣ ଦେଖିବେ ପିଓଏସ୍ ମେସିନ, ଆପଣଙ୍କ ଯୋଉ କାର୍ଡ ଟ୍ରାନ୍ଜାକ୍ସନ୍ କରୁଛନ୍ତି ମେସିନ୍ ହେଇଗଲା, କିମ୍ବା ଆପଣଙ୍କର କିଛି ପେମେଣ୍ଟ କରୁଛନ୍ତି ଯୋଉ ପିଓଏସ୍ ମେସିନ୍ ଥାଏ ଏଇ ଟାଇପ୍ର ଦେଖନ୍ତୁ, ଆପଣ କିଛି ବିଲ୍ କଲେ, ଆପଣ ସପିଂ ମଲ୍ରେ କିଛି ବିଲ୍ କଲେ, ତାଙ୍କ ପାଖରେ ଯୋଉ ପ୍ରିଣ୍ଟର ଥାଏ ଆକୁ କୁହାଯାଏ ଥର୍ମାଲ ପ୍ରିଣ୍ଟର। ଥର୍ମାଲ ପ୍ରିଣ୍ଟର ଥାଏ ସେ ତାଙ୍କର କ'ଣ, ଏଇଠି ଦେଖନ୍ତୁ ଆପଣଙ୍କର ଲେଖା ହେଲା ଡିଜିଟାଲ ପ୍ରିଣ୍ଟିଂ ପ୍ରୋସେସ୍ ହୁଇଚ୍ ପ୍ରଡ୍ୟୁସେସ୍ ଏ ପ୍ରିଣ୍ଟିଂ ଇମେଜ, ଗୋଟେ ପ୍ରିଣ୍ଟିଂ ଇମେଜ ପ୍ରଡ୍ୟୁସ୍ ବାଇ ସିଲେକ୍ଟିଂ ହିଟିଂ କୋଟେଡ୍ ଥର୍ମୋକମିକ ପେପର। ଏଇ ଯୋଉ ପେପର ରାଗ ଥାଏ ଏଇଟା ଥର୍ମୋକମିକ ପେପର ରାଗ ହେଲା, ଯୋଉ ଥର୍ମୋକମିକ ପେପର ଥାଏ ତାକୁ ଡାଇରେକ୍ଟ ହିଟ୍ କଲେ ସେ ଅଟୋମେଟିକ ସେଥିରେ ପ୍ରିଣ୍ଟ ହେଇଯାଏ, ବୁଝିପାରିଲ? ତ ଏଇଟା କହୁଛ ଥର୍ମାଲ ପ୍ରିଣ୍ଟର, ଆପଣଙ୍କର ପେଟ୍ରୋଲ ପମ୍ପରେ ଥାଏ, ଆପଣଙ୍କ ଯୋଉ ପିଓଏସ୍ ମେସିନ, ଆପଣଙ୍କର ଯୋଉ କାର୍ଡ ଟ୍ରାନ୍ଜାକ୍ସନ୍ କରୁଛନ୍ତି, ବୁଝିପାରିଲେ? ତ ସେଇସବୁ ଯୋଉ ପ୍ରିଣ୍ଟର ବାହାରେ ଆପଣଙ୍କ ଏଇ ଯୋଉ ଦେଖୁଥିବେ ଯୋଉ ଫିଗର ଯାହା ଯାହା ଲେଖେ ସବୁ ଆପଣଙ୍କର ନା ଥର୍ମାଲ ପ୍ରିଣ୍ଟର। ପ୍ରିଣ୍ଟର ବିଷୟରେ ଜାଣିପାରିଲେ ସମସ୍ତେ? ନେକ୍ସଟ ଯିବା ପ୍ଲଟର କ'ଣ, ନେକ୍ସଟ ଯିବା ପ୍ଲଟର କ'ଣ, ପ୍ଲଟର ଗୋଟେ ହେଉଛି ଆମର କ'ଣ ନା ଆଉଟପୁଟ ଡିଭାଇସ ଗୋଟେ ପ୍ଲଟରଟା, ପ୍ଲଟର ଗୋଟେ ଆମର କ'ଣ ନା ଆଉଟପୁଟ ଡିଭାଇସଟା ଗୋଟେ ପ୍ଲଟରଟା। ପ୍ଲଟର କ'ଣ ନା ସିମିଲାର ଟୁ ପ୍ରିଣ୍ଟର, ଏଇଟା ପ୍ରିଣ୍ଟର ସହିତ ସିମିଲାର, ବଟ୍ ଇଟ୍ ୟୁଜେସ୍ ପେନ୍ ପେନ୍ସିଲ ମାର୍କର ଅର ଅଦର ରାଇଟିଂ ଟୁଲ୍ସ ଟୁ ମେକ୍ ଡିଜାଇନ।
जनरल यूज टू जेनरेट मैप ऑफ ए बिल्डिंग। आपण जो मैप बाहर को ना देखि आपण देखिथिबे मैप फ्लेक्स जो तयारी करछन आपणकर विभिन्न बर्थडे पार्टी हे गला एनिवर्सरी हे गला आपण जा जो फ्लेक्स तयारी करछन किबा मैरिज रे आपण जो फ्लेक्स तयारी करछन ए जो फ्लेक्स तयारी हे गला आपणकर ए जो मैप फैप हे गला ए सब दिनस कोथुर बार ना प्लॉटर रु बाहर से जो डिवाइस टू आमे कोन को जो प्लॉटर को छेटा कोन होटा हमर आउटपुट डिवाइसेस कोटे आउटपुट डिवाइसेस कोटे बुझी पालो। देन आसला कोन एटी जनरल यूज टू जनरेट मैप ऑफ द बिल्डिंग। हमर जो बिल्डिंग मैप है एटा क्वेश्चन आसे कि क्वेश्चन आसे कि आपण जदि मैप मैप जनरेट करचोंदी देन आपण कोन यूज करिवे प्रिंटर यूज करिवे कि प्लॉटर यूज करिवे त इज टाइप रे क्वेश्चन आसे ऑलरेडी हला। देन आसला कोन इट इज ए कंप्यूटर प्रिंटिंग डिवाइस फॉर प्रिंटिंग वेक्टर ग्राफिक्स। हमर जो ग्राफिक्स जति सब डिजाइनिंग आसला त आमे इट कोथर ना आपण कोथर करिवे ना प्लॉटर रे करिवे बुझी पालो समस्त बुझी पालो समस्त। नेक्स्ट जीवा देख आमर एठी सरीला कोन आमे पढ़िले इनपुट इनपुट यूनिट पढ़िले सेकेंड रे पढ़िले सीपीयू यूनिट सेंट्रल प्रोसेसिंग यूनिट पढ़िले थर्ड रे आमे कोन पढ़िले आमे थर्ड रे कोन पढ़िले आमे ना अपना आउटपुट आउटपुट यूनिट पढ़िले एबे पढ़िबा कोन रो फोर्थ होची मेमोरी यूनिट। मेमोरी यूनिट आमे जे मेमोरी यूनिट पढ़िबा तारे यूनिट गुडा के टिके जानि दवा यूनिट गुडा के जानि जिबा हमर जो सबुट लोएस्ट मिनिमम जो लोएस्ट यूनिट होची हमर मेमोरी रो लोएस्ट यूनिट होची मेमोरी होची बीटी। बीटी कोन ना बीट रो फुल फॉर्म होची कोन बाइनरी डिजिट। आको मन रखिबो बाइनरी डिजिट मु जेतले आपनको पढौतिली मु जेतले पढौतिली आपनको कोन ना हमर पढौतिली कोन आपनको लैंग्वेज जेतले पढौतिली कंप्यूटर लैंग्वेज पढौतु जो माने मन अछि बुझि पारथिबो नले देखि दो क्लास 1 2 3 रे पढैछि कंप्यूटर लैंग्वेज रे पढैतिली गोटे मशीन लैंग्वेज पढैतिली मशीन लैंग्वेज पढैतिली मशीन लैंग्वेज कोन ना मशीन लैंग्वेज रे मशीन लैंग्वेज कोन ना से केवल हमर बाइनरी डिजिट 0 ओ 1 को बुझिबो बाइनरी डी 0 1 0 माने कोन ना आपनकर स्विच ऑफ स्विच आपनकर ऑफ किबा पावर ऑफ 1 माने कोन ना स्विच ऑन हला। आमे तले कोटे कंप्यूटर ओटे ऑन करू जे एटा ओटे कंप्यूटर सपोज हला ए जे तले कंप्यूटर आमे ऑन कर जे कंप्यूटर कोन फर्स्ट पावर सप्लाई हबो कि नै फर्स्ट पावर सप्लाई हबो कि नै त जे तले पावर सप्लाई हो जे त आमे एति ताको ऑन करू जे देन ताको 1 कंप्यूटर बुझिबो जदि ऑफ हो जे देन 0 तर हमर कोन होची ना जदि स्विच ऑफ होची 0 स्विच ऑन होची 1 तो एटा होची कंप्यूटर लैंग्वेज जडा हमर कोन जडा कंप्यूटर बुझी परुची इजीली कंप्यूटर को लैंग्वेज ना बाइनरी बाइनरी डिजिट को बुझे बाइनरी डिजिट केते ना 0 और 1 जडी हमर मशीन लैंग्वेज को होची हला मशीन लैंग्वेज को होची। देन एटी देखो हमर कोन आसला बीट टा केते ना 0 और 1 बीट टा होची केते ना 0 और 1 नेक्स्ट जो बीट पर निबल गोटे आसे निबल एटा भी पचारे कि 1 निबल केते ना 4 बीट हला 1 बाइट केते नेक्स्ट माने आर नेक्स्ट जो हायर यूनिट आ जो बाइट फर्स्ट होची बीट सेकंड होची निबल थर्ड टा होची बाइट बाइट केते 8 बीट एटा क्वेश्चन रे आसे क्वेश्चन आसीबो माने ए जो ए स्लाइड टा वेरी वेरी इंपोर्टेंट एतर गोटे क्वेश्चन 100% आसीबो पचारिबे यूनिट को 1 बीट हो बीट का को आजे ना 0 1 को बीट को आजे जोटा को ऑलरेडी कहि छी हला। नेक्स्ट हमर कोन देखिबा एटा देखो कि निबल हो छी 4 बीट 1 बाइट हो छी 8 बीट हां ए ए ए जो बाइट टो को हम ऑक्टेट भी कहि परे कारण 8 टा बीट को नेकी बनु छी त आको ऑक्टेट भी कहि परे। नेक्स्ट आसला किलोबाइट समस्त जानि दिबो किलो केबी आपन कर जो एग्जाम रे जो फोटो रे आपन कर 20 केबी 25 केबी भीतर थाए आपन सिग्नेचर गुडा को त माने केबी माने कोन किलोबाइट एटा होची कोन बाइट रो हाइट किलोबाइट जोटे कि 1024 बाइट हबो एटा मन रखि दो जो माने जानिथिबे मैक्सिमम पिला माने समस्ते जो माने जानिनो एटा मन रखि दो कोन ए गुडी क्वेश्चन आसीओ यूनिट गुडा को। नेक्स्ट 5 रेला कोन मेगाबाइट किलो पर मेगा मेगा केते हि जो ना 1024 किलोबाइट हि जिवो बुझी परछ 1024 किलोबाइट हि जिवो माने एटा होची कोन तार पूर्व यूनिट 1024 हि जिवो। देन गीगाबाइट गीगा किलो किलो पर मेगा मेगा पर गीगा गीगाबाइट जीबी आपनकर आपन जो मोबाइल पकउ जों 2 GB पर डे आपनकर जो पैक पकउ जों ए जो जीबी टा कोन ना गीगाबाइट तार यूनिट के ना 1024 एमबी सेटा आपन जो 2 GB माने आपन 2 GB माने के 1024 2 आपन 2048 एमबी रो डाटा आपन पर डे यूज कर दे परिबे बुझि परछन एटा। देन आसला टेराबाइट टेराबाइट आपन कंप्यूटर जो लैपटॉप देखु जो लैपटॉप आपन 1 टेराबाइट कैपेसिटी आपन कर थाए स्टोरेज टा सेमि 1 टेराबाइट माने 1024 जीबी
ବୁଝିପାରିଲ? ଦେନ୍ ଆସିଲା ଟେରାବାଇଟ୍ ପରେ ଆପଣ ପେଟାବାଇଟ୍, ପେଟାବାଇଟ୍ କେତେ ନା 1024 ଟେରାବାଇଟ୍ ହେଇଯିବ ଟିବି। ଦେନ୍ ଆସିଲା ଏକ୍ଜା ଏକ୍ଜାବାଇଟ୍, ଏକ୍ଜାବାଇଟ୍ କେତେ ନା 1024 ପେଟାବାଇଟ୍, ବୁଝିପାରିଲ? ଦେନ୍ ଆସିଲା ଜେଟା, ଆପଣ ଏମିତି ମନେ ରଖିଦେବେ କିଲୋ, ମେଗା, ଗିଗା, ଟେରା, ପେଟା, ଏକ୍ଜା, ଜେଟା, ୟଟା, ଏତିକି ଆଟଲିଷ୍ଟ ମନେ ରଖନ୍ତୁ ହେଲା। ଜେଟାବାଇଟ୍ଟା କ'ଣ ହେବ ନା 1024 ଏକ୍ଜାବାଇଟ୍, ଆଉ ୟଟାବାଇଟ୍ଟା କ'ଣ ହେଇଯିବ 1024 ଜେଟାବାଇଟ୍ ହେଇଯିବ। ଏଇତିକ ପୁରା ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏତିକ ହେଲା। ନେକ୍ସଟ ଦିବା, ନେକ୍ସଟ ସ୍ଲାଇଡ୍ଟା ଦେଖିବ, ଇଏ ତାଠୁ ବି ଅଧିକ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ପଚାରିବ 1000 ବାଇଟ୍ ଇକ୍ୱାଲ ଟୁ ହ୍ୱାଟ, ଅପସନ୍ ଥିବ ଏଇ ଚାରିଟା ଯାକ, ଅପସନ୍ ଏ ରେ ଥିବ ଏଇଟା, ବି ରେ ଥିବ ଏଇଟା, ସି ରେ ଥିବ ଏଇଟା, ଡି ରେ ଥିବ ଏଇଟା, ଆପଣ କୋଉଟା ମାରିକି ଆସିବେ। 1000 ବାଇଟ୍ ମନେ ରଖିବା, ଆମେ ଜାଣିଛେ 1 କିଲୋ ବାଇଟ୍ ଇକ୍ୱାଲ ଟୁ କେତେ 1024 ବାଇଟ୍ ହେଲା। ଆମେ ଏଇଠି ପଢିଲେ ନା ଦେଖୁନ, 1 କିଲୋ ବାଇଟ୍, କିଲୋ 1024 ବାଇଟ୍, ତା ମାନେ କେତେ ଏଇଟା 1024 ଇଜ୍ ନିୟରଲି ଇକ୍ୱାଲ ଟୁ 1000 ନା ନାଇଁ, 1024 ଇଜ୍ ନିୟରଲି ଇକ୍ୱାଲ ଟୁ 1000 ବାଇଟ୍, ବୁଝିପାରିଲ? ତା ମାନେ 1000 ବାଇଟ୍ ଯାହା ଇକ୍ୱାଲ ଡାଇରେକ୍ଟ 1 KB, ବୁଝିପାରିଲ? ଏଇଟା କ୍ଲିୟର ହେଲା ସମସ୍ତେ। ନେକ୍ସଟ ଆସିଲା 1 ମିଲିୟନ ବାଇଟ୍, 1 ମିଲିୟନ ବାଇଟ୍ ମାନେ କ'ଣ 10^6, 10^6 ବାଇଟ୍, ଆଉ ସେଇଟା କେତେ ହେଇଛି ନା 1 ମେଗା ବାଇଟ୍ ହେଇଯିବ। ଆମେ ତ ଜାଣିଛେ କି 1 ମେଗା ବାଇଟ୍ ଆମର କେତେ ନା 1024 କିଲୋ ବାଇଟ୍, ପୁଣି କିଲୋ ବାଇଟ୍ଟା ଯଦି ଆମେ ବାଇଟ୍ କରିବା କେତେ 1024 × 1024 କେତେ ଆମର ବାଇଟ୍ ହେଇଯିବ, ତା ମାନେ ଆକୁ ମଲ୍ଟିପ୍ଲାଏ କଲେ ସେ ପାଖାପାଖି ନିୟରଲି 1 ମିଲିୟନ ବାଇଟ୍ ଆସିଯିବ। ତ ଆପଣ ଏଇଟା ଡାଇରେକ୍ଟଲି ମନେ ରଖନ୍ତୁ, କିଲୋ ବାଇଟ୍ ହେଉଛି 1000 ବାଇଟ୍, ମେଗା ବାଇଟ୍ ହେଉଛି 1 ମେଗା, ମେଗାରୁ ମନେ ରଖିବେ ମିଲିୟନ ହେଲା। ଏଠି ଗିଗା ବାଇଟ୍ଟା ହେଉଛି ବିଲିୟନ, ଏଠି ଟେରା ବାଇଟ୍ଟା ହେଉଛି ଟ୍ରିଲିୟନ। ଆକୁ ମନେ ରଖିବେ, ଏଟା କୋଶ୍ଚିନ୍ ଆସୁଛି ଅଲରେଡି, ମୁଁ ସେଇଥିପାଇଁ ଏକ ଗୋଟେ ସ୍ଲାଇଡ୍ ବନେଇଦେଲି, ଇଏ କୋଶ୍ଚିନ୍ ଆସୁଛି ହେଲା। 1 ଟ୍ରିଲିୟନ ବାଇଟ୍ କେତେ ନା 1 ଟେରା ବାଇଟ୍, 1 ବିଲିୟନ ବାଇଟ୍ କେତେ 1 ଗିଗା ବାଇଟ୍, 1 ବିଲିୟନ ବାଇଟ୍ କେତେ 1 ମେଗା ବାଇଟ୍, 1000 ବାଇଟ୍ କେତେ 1 କିଲୋ ବାଇଟ୍, ବୁଝିପାରିଲେ ସମସ୍ତେ? ଆଗକୁ ଯିବା ଦେଖ। ଦେନ୍ ଆସିଲା କ'ଣ ମେମୋରି ଷ୍ଟ୍ରକ୍ଚର, ଆମେ କ'ଣ କଲେ ମେମୋରିର ୟୁନିଟ୍ ଗୁଡ଼ା ପଡ଼ିଲେ, ମେମୋରି ଷ୍ଟ୍ରକ୍ଚର ପଡ଼ିବା, ମେମୋରିର କାମ କ'ଣ ନା ମେମୋରି ଷ୍ଟୋରେଜର କାମ କ'ଣ, ଏଠି ଷ୍ଟୋର ଦ ଡାଟା ଆଉ ଇନଷ୍ଟ୍ରକ୍ସନକୁ ଷ୍ଟୋର କରିବ, ଆଉ ଇଣ୍ଟରମିଡିଏଟ୍ ରେଜଲ୍ଟ ଅର୍ ଦ ପ୍ରୋସେସ ଡାଟା, ଆମର ଯୋଉଟା ଅଲରେଡି ଡାଟା ପ୍ରୋସେସିଂ ହେଉଛି, ଅଲରେଡି ଡାଟା ପ୍ରୋସେସିଂ ହେଉଛି, ତାର ଡାଟା ଗୁଡ଼ିକ ଷ୍ଟୋର ବି କରିବ ହେଲା। ଆଉ କ'ଣ କରିବ ନା ଇଣ୍ଟରମିଡିଏଟ୍ ରେଜଲ୍ଟ ଗୁଡ଼ାକ ବି ଆପଣଙ୍କର କୋଉଥିରେ ନା ଷ୍ଟୋର କରିବ, କିଏ ନା ମେମୋରି ଷ୍ଟ୍ରକ୍ଚର ଷ୍ଟୋର କରିବ। ଆଚ୍ଛା, ଇଟ୍ ପ୍ରୋଭାଇଡ୍ ଦ ରିଲେଭେଣ୍ଟ ଇନଫର୍ମେସନ ହୋଇନ ଏଭର୍ ରିକ୍ୱାର୍ଡ, ଆପଣଙ୍କର ଯେତେବେଳେ ଡାଟା କିମ୍ବା ଇନଫର୍ମେସନ ଦରକାର ସେତି ଆପଣ ପ୍ରୋଭାଇଡ୍ ସେ କରିବ, କି ମେମୋରି ପ୍ରୋଭାଇଡ୍ କରିବ ଆପଣଙ୍କର, ବୁଝିପାରୁଛ? ସପୋଜ୍ ଆପଣ ଗୋଟେ ଲାପଟପ୍ରେ ଗୋଟେ ଫୋଲ୍ଡରରେ ଆପଣଙ୍କର କ'ଣ ରଖିଛନ୍ତି, ଆପଣଙ୍କର PDF ନୋଟ୍ କରିଛନ୍ତି, ଆପଣ ଯେତେବେଳେ ଦରକାର ହେବ ଆପଣ ଇଜିଲି ତାକୁ ଆସେସ୍ କରିକି ଡାଇରେକ୍ଟ ପଢ଼ିପାରୁଛନ୍ତି ନା ନାହିଁ, ତ ସେଇ ମେମୋରି ତାକୁ ଷ୍ଟୋର କରି ରଖିଛି ସେ PDFଟାକୁ ବୋଲି ତ ଆପଣ ପଢ଼ିପାରୁଛନ୍ତି, ତ ଆପଣଙ୍କର ଯେତେବେଳେ ଦରକାର ଆପଣ ତାକୁ ଆସେସ୍ କରିକି ରିଡ୍ କରିପାରିବେ, ବୁଝିପାରିଲ? ତ ଆମର ଏଠି ଦୁଇ ପ୍ରକାର ମେମୋରି ଷ୍ଟ୍ରକ୍ଚର ଅଛି, ଗୋଟେ ହେଲା ପ୍ରାଇମରି ମେମୋରି ଆଉ ଗୋଟେ ସେକେଣ୍ଡାରି ମେମୋରି। ହଁ, ବିଭିନ୍ନ ବୁକ୍ରେ ମେମୋରିକୁ ନେଇକି ଦୁନିଆ ଜିନିଷ ଦେଇଛି, ବିଭିନ୍ନ ଆପଣଙ୍କର ୱେବସାଇଟ୍ରେ ବି ଦେଖିବେ, ବିଭିନ୍ନ ୱେବସାଇଟ୍ରେ ବି ମେମୋରିର ଡିଫରେଣ୍ଟ ପାର୍ଟ ଗୁଡ଼ିକ ଦେଇଛି, ବଟ୍ ମୁଁ ଆପଣଙ୍କୁ ଯୋଉଟା କହିବି, ଯୋଉଟା ଆପଣ ଏକ୍ଜାମ ଓରିଏଣ୍ଟେଡ୍, ଆମ ଏକ୍ଜାମ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ ସେଇ ହିସାବରେ ମୁଁ କହୁଛି ହେଲା। ଯୋଉଟା ଏକ୍ଜାମରେ ଆସେ, ଏକ୍ଜାମର କୋଶ୍ଚିନ୍ ଗୁଡ଼ାକ ଦେଖିକି ମୁଁ ବନେଇ ଦେଇଛି ଗୁଡ଼ିକ ହେଲା। ଆପଣ ବିଭିନ୍ନ ବୁକ୍ ଦେଖିବେ, ୱେବସାଇଟ୍ ଦେଖିବେ, ଇଣ୍ଟରନେଟ୍ ଦେଖିବେ, ଦୁନିଆ ପ୍ରକାର ଦେଇଛି, ବଟ୍ ଆପଣଙ୍କୁ ଯେତିକି ଦରକାର ମୁଁ ସେତିକି କହୁଛି ହେଲା। ତ ଆମର ଦୁଇ ପ୍ରକାର ମେମୋରି ଅଛି, ଗୋଟେ ହେଲା ପ୍ରାଇମେରି ମେମୋରି, ଗୋଟେ ସେକେଣ୍ଡାରୀ ମେମୋରି, ତ ବାକି ଗୋଟେ ଜିନିଷ ଦେଖି ଆପଣ କନଫ୍ୟୁଜନ୍ ହେବେନି, ବଟ୍ ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଯେତିକି ଦରକାର ଆପଣଙ୍କୁ ଏଇଥିରେ ହିଁ ମିଳିଯିବ। ଓକେ, ଦେନ୍ ପ୍ରାଇମେରି ମେମୋରି, ସେକେଣ୍ଡାରୀ ଦୁଇ ପ୍ରକାର ଅଛି, ଦେନ୍ ଆମେ ପ୍ରାଇମେରି ମେମୋରି ଦେଖିବା। ପ୍ରାଇମେରି ମେମୋରିକୁ ହଁ ଏକ୍ଜାମ୍ରେ ଆସିବ, ମେନ୍ ମେମୋରି ଅଫ୍ ଦ କମ୍ପ୍ୟୁଟର ହ୍ୱିଚ୍ ଇଜ୍ କଲ୍ଡ ଆଜ୍ ମେନ୍ ମେମୋରି ଅଫ୍ ଦ କମ୍ପ୍ୟୁଟର, ଆପଣ ପ୍ରାଇମେରି ମେମୋରିକୁ ଆମେ ମେନ୍ ମେମୋରି ଅଫ୍ ଦ କମ୍ପ୍ୟୁଟର କହୁଛେ, ବୁଝିପାରୁଛ? ଇଟ୍ ଷ୍ଟୋର୍ସ ଦ ଡାଟା ହ୍ୱିଚ୍ ଇଜ୍ କରେଣ୍ଟଲି ୟୁଜ୍ ବାଇ ଦ କମ୍ପ୍ୟୁଟର, ମାନେ ଆମର କ'ଣ ଯୋଉ କରେଣ୍ଟଲି ମାନେ ପ୍ରେଜେଣ୍ଟଲି କିଛି ଅପରେସନ୍ ହେଉଛି, ୟୁଜ୍ ହେଉଛି, ଆମର କମ୍ପ୍ୟୁଟର ୟୁଜ୍ କରୁଛି, ତ ଇଟ୍ ଷ୍ଟୋର୍ସ ଦ ଡାଟା, ଡାଟାକୁ ଷ୍ଟୋର୍ କରି ହେଉଛି ଯେ କରେଣ୍ଟଲି ଇନ୍ ୟୁଜ୍ ବାଇ ଦ କମ୍ପ୍ୟୁଟର, କମ୍ପ୍ୟୁଟର ଯୋଉଟା ପ୍ରେଜେଣ୍ଟଲି କିଛି ଅପରେସନ୍ କରୁଛି କିମ୍ବା ୟୁଜ୍ କରୁଛି, ଆମେ କୋଉଠୁ ଡାଟାଟା ନେବା ନା ପ୍ରାଇମେରି ମେମୋରି ନେବା, ବୁଝିପାରିଲ? ଆଚ୍ଛା, ପ୍ରାଇମେରି ମେମୋରିରେ ଦୁଇଟା ପାର୍ଟ ଅଛି, ଗୋଟେ ହେଲା କ୍ୟାଚେ ମେମୋରି, ଗୋଟେ ମେନ୍ ମେମୋରି। ଆପଣ ଯେତେବେଳେ ମୋବାଇଲରେ ଆପଣ ହ୍ୟାଙ୍ଗ ହେଉଛି, ଆପଣ ଯେତେବେଳେ ମୋବାଇଲ ହ୍ୟାଙ୍ଗ ହେଉଛି, ଆପଣ କ'ଣ କରୁଛେ କ୍ୟାଚେ ମେମୋରିକୁ କ'ଣ କରୁଛନ୍ତି, ରିଡ୍ୟୁସ୍ କରୁଛନ୍ତି ନା ନାହିଁ? କ୍ୟାଚେ ମେମୋରି ଆପଣଙ୍କର ଫୁଲ୍ ହେଇଗଲେ ଆପଣ ମୋବାଇଲ ହ୍ୟାଙ୍ଗ ହେଇଯାଏ। କ୍ୟାଚେ ମେମୋରି କ'ଣ ନା କ୍ୟାଚେ ମେମୋରି ଆପଣଙ୍କର ସପୋଜ୍ କିଛି ବ୍ରାଉଜିଂ କରୁଛନ୍ତି, ଇଣ୍ଟରନେଟ୍ ବ୍ରାଉଜିଂ କରୁଛନ୍ତି, କିମ୍ବା କିଛି ବି ଆପଣଙ୍କର ଇଣ୍ଟରନେଟ୍ ପ୍ରୋସିଜର କରୁଛନ୍ତି, କିମ୍ବା ଆପଣଙ୍କର
ସାତଟା କି ଆଠଟା ଆପଣ କଣ କରୁଛନ୍ତି ନା, ଆପଣଙ୍କର ଗୁଗୁଲ କ୍ରୋମରେ ଆପଣ ଇଣ୍ଟରନେଟ୍ ସର୍ଚ୍ଚ କରୁଛନ୍ତି, କିମ୍ବା ଆପଣଙ୍କର ଆପ୍ ଯୋଉ ଆପଣଙ୍କର ଆପ୍ ଷ୍ଟୋର ହଉଛି ଆପଣଙ୍କର ମୋବାଇଲରେ ଚାରି ପାଞ୍ଚଟା କରିଦେଇଛନ୍ତି, ତ ସେ କରିବା ଭିତରେ ଆପଣଙ୍କର ଏଇ ଯେତେ ଗୁଡ଼ିଏ ଡାଟା ଏସବୁ ଆଟ୍ ଏ ଟାଇମ୍ରେ ଚାଲିଛି, ତାକୁ ସବୁ କୋଉଥିରେ ଷ୍ଟୋର କରିବା, କ୍ୟାଚର୍ ମେମୋରିରେ ଷ୍ଟୋର ହବ। ତ କ୍ୟାଚର୍ ମେମୋରି କ'ଣ ନା, ଗୋଟେ ଟେମ୍ପୋରାରି ଷ୍ଟୋରେଜ୍ ଅଫ୍ ମେମୋରି ହେଲା, କ୍ୟାଚେ ମେକ୍ ଦ ଡାଟା ରିଟ୍ରାଇଭିଂ ଇଜିଅର। ଆପଣ ଯୋଉ ଏଇ ଯୋଉ ଡାଟାର ଇଏ କରୁଛନ୍ତି ଇଜିଲି ଆପଣ କରିପାରୁଛନ୍ତି, ମୋର ଏଫିସିଏଣ୍ଟଲି କରିପାରୁଛନ୍ତି ନା ନାହିଁ, ତ କ୍ୟାଚେ ମେମୋରିଟା କ'ଣ ଆପଣଙ୍କର ନା ଗୋଟେ ଟେମ୍ପୋରାରି ଷ୍ଟୋରେଜ୍ ଅଫ୍ ମେମୋରି, ଯୋଉଟାକି ଆପଣ କ'ଣ ଯଦି ବ୍ରାଉଜିଂ କରିଦେଲେ ବିଭିନ୍ନ ଆପ୍ ଖୋଲି ଦେଇଛନ୍ତି ଆଟ୍ ଏ ଟାଇମ୍ରେ ବହୁତ ଗୁଡ଼ିଏ କାମ କରିଦେଉଛନ୍ତି, ସେଟା କ'ଣ ନା କ୍ୟାଚେ ମେକ୍ସ ଡାଟା ରିଟ୍ରାଇଭିଂ ଇଜିଅର ଆଣ୍ଡ ମୋର ଏଫିସିଏଣ୍ଟ। ଇଟ୍ ଇଜ୍ ଦ ଫାଷ୍ଟେଷ୍ଟ ମେମୋରି ଇନ୍ କମ୍ପ୍ୟୁଟର। କମ୍ପ୍ୟୁଟର ଯୋଉ ଫାଷ୍ଟେଷ୍ଟ ମେମୋରି ଏଇଟା, ଇଟ୍ ଆକ୍ଟ ଦ ବଫର ବିଟୱିନ୍ ଦ ରାମ୍ ଆଣ୍ଡ ସିପିୟୁ, ମାନେ ଆପଣଙ୍କର ଯୋଉ ସିପିୟୁରେ କ'ଣ ଯୋଉ ବିଭିନ୍ନ ଅପରେସନ୍ ହେଉଛି, ପ୍ରୋସେସିଂ ହେଉଛି, ଆପଣ ମ୍ୟାଥମେଟିକାଲ ଅପରେସନ୍, ଲଜିକାଲ ଅପରେସନ୍, କମ୍ପାରିଜନ୍ ଯାହା ବି ଅପରେସନ୍ ହେଉଛି, ତ ଆପଣଙ୍କର ରାମ୍ ଯୋଉ ହେଲା କ'ଣ ରାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ଗୋଟେ ହେଲା ସିପିୟୁ। ଆଙ୍କ ଭିତରେ ଆମର ଯୋଉଟା କମ୍ପ୍ୟୁଟର ଯୋଉ ସିପିୟୁ ଆମର କରେଣ୍ଟଲି ଯୋଉଟା ଏବେ ଆପଣଙ୍କର ବ୍ରାଉଜିଂ କରୁଛନ୍ତି କିମ୍ବା ବିଭିନ୍ନ ଆପ୍ ଖୋଲିକି ତାକୁ ଆପଣ କାମ କରୁଛନ୍ତି, ସେଇ ଗୁଡ଼ାକର ଯୋଉ କରେଣ୍ଟଲି ୟୁଜ୍ ହେଉଛି ସେଇ ଗୁଡ଼ାକର ଯୋଉ ଡାଟାଟା କୋଉଠୁ ଷ୍ଟୋର ହେବ ନା କ୍ୟାଚର୍ ଷ୍ଟୋର ହେବ। ଯେତେବେଳେ ଆପଣ ସବୁତିକ ଇଏ କରିଦେଉଛନ୍ତି, ଆପଣଙ୍କର ସବୁତିକ ମାନେ କ୍ଲୋଜ୍ କରିଦେଉଛନ୍ତି, ଆପଣ କ୍ୟାଚେ ମେମୋରି ଦେଖିବେ 1 GB 2 GB 700 MB ସବୁ ଡିଲିଟ୍ କରିଦେଲା ପରେ ଆପଣଙ୍କ ମୋବାଇଲ ଫ୍ରି ହେଇଯାଉଛି, ବୁଝିପାରିଲେ। ତ କ୍ୟାଚେ ମେମୋରିଟା ଗୋଟେ ଟେମ୍ପୋରାରି ଷ୍ଟୋରେଜ୍ ଅଫ୍ ମେମୋରି, ଯୋଉଟାକି ଆମର ପ୍ରାଇମେରି ମେମୋରି ଗୋଟେ ପାର୍ଟଟେ ହେଲା। କ୍ୟାଚେ ମେକ୍ ଦ ଡାଟା ରିଟ୍ରାଇଭିଂ ଇଜିଅର ଆଣ୍ଡ ମୋର ଏଫିସିଏଣ୍ଟଲି, ଆଟ୍ ଇଜ୍ ଦ ଫାଷ୍ଟେଷ୍ଟ ମେମୋରି ଇନ୍ କମ୍ପ୍ୟୁଟର। କମ୍ପ୍ୟୁଟରର ଫାଷ୍ଟେଷ୍ଟ ମେମୋରି କୋଉଟା, ଆମର କ୍ୟାଚେ ମେମୋରିଟା ହେଲା। ଏଇଠି ଆକ୍ଟ ଦ ବଫର ବିଟୱିନ୍ ରାମ୍ ଆଣ୍ଡ ସିପିୟୁ। ଦେନ୍ ଆମେ ମେନ୍ ମେମୋରି ପଢିବା, ଆମର ଟୋଟାଲି ପ୍ରାଇମେରୀ ମେମ୍ବରଟାକୁ ପ୍ରାଇମେରୀ ମେମ୍ବରଟାକୁ ମେନ୍ ମେମୋରି କହୁଛି। ଏଟା କୋଶ୍ଚିନ୍ ଆସୁଛି, ଏଟା ଯୋଉ ବକ୍ସ କଲି ଯୋଉଟାକ ବକ୍ସ କରୁଛି, ଏଟା ସବୁ କୋଶ୍ଚିନ୍ ଆସୁଛି ହେଲା। ତ ମେନ୍ ମେମୋରି ଆମ ତ କମ୍ପ୍ୟୁଟର କ'ଣ ନା ପ୍ରାଇମେରୀ ମେମୋରି, ତାର ଦେଖିଦେବା ଆମେ ଏଠି। ଏଠି ଦେଖ ପ୍ରାଇମେରୀ ମେମୋରି, ପ୍ରାଇମେରୀ ମେମୋରିଟା ଆମର କ'ଣ ମେନ୍ ମେମୋରି। ଆଚ୍ଛା ପ୍ରାଇମେରୀ ମେମୋରି ଦୁଇ ପ୍ରକାର, ଗୋଟେ ହେଲା ରାମ୍ ଆଉ ଗୋଟେ ହେଲା ରମ୍ ହେଲା। ରାମ୍ଟା କ'ଣ ନା ଗୋଟେ ରାଣ୍ଡମ୍ ଆକ୍ସେସ୍ ମେମୋରି, ଆର ଫୁଲ୍ ଫର୍ମଟା ପଚାରେ କି ରାମ୍ ଷ୍ଟାଣ୍ଡ ଫର କ'ଣ ଏକ୍ଜାମ୍ରେ ପଚାରି ଦବ ହେଲା, ଷ୍ଟାଣ୍ଡ ଫର ହ୍ୱାଟ। ରାମ୍ ହଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଏଇଟା ହଉଛି ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ ମେମୋରି ମାନେ କ'ଣ ନା, ଏଇଟା ଷ୍ଟୋର ପରମାନେଣ୍ଟଲି ହବନି, ଷ୍ଟୋର ପରମାନେଣ୍ଟଲି ହେଲା, ନୋ ଆଚ୍ଛା ନୋ ଷ୍ଟୋର ପରମାନେଣ୍ଟଲି ଡାଟା, ମାନେ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରିବନି। ଦେଖ ଭୋଲାଟାଇଲ୍ ହଉଛି ସେୟା, ନନ୍ ଭୋଲାଟାଇଲ୍ ମାନେ କୋଉଟା, ନନ୍ ଭୋଲାଟାଇଲ୍ ମାନେ ଏଇଟା ଡାଟାଟାକୁ ପରମାନେଣ୍ଟଲି ଷ୍ଟୋର କରିବ, ଡାଟା ଷ୍ଟୋର ପରମାନେଣ୍ଟଲି ସେଇଟା ହଉଛି ଆପଣଙ୍କ ନନ୍ ଭୋଲାଟାଇଲ୍ ଡାଟା ହେଲା। ତାପରେ ଏଠି ଦେଖ ଇଟ୍ ଲସ୍ ଦ ଡାଟା ହ୍ୱେନ୍ ପାୱାର ଗେଟ୍ ସ୍ୱିଚ୍ ଅଫ୍। ସପୋଜ୍ ଆପଣ କିଛି କମ୍ପ୍ୟୁଟର କାମ କରୁଛନ୍ତି, ଆପଣଙ୍କର କ'ଣ ହେଲା ପାୱାର ଅଫ୍ ହେଇଗଲା, ଆପଣ ଯାହା ବି ଡାଟା ଥିବ ସେ ଅଟୋମେଟିକ ସେଇଟା କ'ଣ ହେଇଯିବ, ସେଭ୍ ହେଇନଥିବ କି ଷ୍ଟୋର ହେଇନଥିବ, ତାକୁ ଭୋଲାଟାଇଲ୍ ମେମୋରି କୁହାଯାଏ। ଯୋଉଟା ଆମର ରାମ୍ ଟା, ଏଇଟା ପଚାରି ଦିଏ ରାମ୍ କିଛି ଭୋଲାଟାଇଲ୍ ମେମୋରି କି ନନ୍ ଭୋଲାଟାଇଲ୍ ମେମୋରି କି ବୋଥ କି ନନ୍ ଅଫ୍ ଦି ଜିବି ଅପ୍ସନ୍ ଆସେ, ବୁଝିପାରୁଛ। ଏଇଟା ପଚାରେ, ଆର ଫୁଲ୍ ଫର୍ମଟା ପଚାରେ କି ରାଣ୍ଡମ୍ ଆକ୍ସେସ୍ ମେମୋରି, ରାମ୍ ର ଫୁଲ୍ ଫର୍ମଟା କ'ଣ ପଚାରେ ହେଲା। ଏଇଟା ବି ଦୁଇ ପ୍ରକାର ଅଛି, ଆର ବି ଫୁଲ୍ ଫର୍ମ ପଚାରେ କି ଯୋଉ ରାମ୍ ଦୁଇ ପ୍ରକାର ହଉଛି, SRAM ଗୋଟେ DRAM, ଏଇ ଦିଟାଙ୍କର ବି ଫୁଲ୍ ଫର୍ମ ପଚାରେ କି SRAM ମାନେ ଷ୍ଟାଟିକ ରାଣ୍ଡମ୍ ଆକ୍ସେସ୍ ମେମୋରି, DRAM ମାନେ ଡାଇନାମିକ ରାଣ୍ଡମ୍ ଆକ୍ସେସ୍ ମେମୋରି, ବୁଝିପାରିଲ। ଏଇ ଦିଟା ଫୁଲ୍ ଫର୍ମ ମନେକର, ଦିଟା ଟାଇପ୍ସ ଅଛି, ଷ୍ଟାଟିକ ଗୋଟେ, ଡାଇନାମିକ ରାମ୍ ଗୋଟେ, ବୁଝିପାରିଲ ସମସ୍ତେ। ନେକ୍ସଟ ଯିବା ରମ୍ କୁ ଯିବା, ରିଡ୍ ଓନ୍ଲି ମେମୋରି, ରିଡ୍ ଓନ୍ଲି ମେମୋରି ଏଇଟା ହଉଛି ନନ୍ ଭୋଲାଟାଇଲ୍ ମେମୋରି। ନନ୍ ଭୋଲାଟାଇଲ୍ ମେମୋରି ମାନେ କ'ଣ, ଯଦି ଆପଣଙ୍କର ପାୱାର ଅଫ୍ ହେଇଗଲେ ବି ଆପଣଙ୍କର ଡାଟାଟା ରିଟେନ୍ ହେଇକି ଥିବ, ଇଟ୍ ରିଟେନ୍ସ ଡାଟା ଇଭିନ୍ ହ୍ୱେନ୍ ଦ ପାୱାର ଗେଟ୍ସ ଅଫ୍ ହେଲା। ତ ପାୱାର ଗଲେ ବି ଆପଣଙ୍କର ଡାଟାଟା ଷ୍ଟୋର ହେଇଥିବ କୋଉଟା ନା ରମ୍ରେ, ଯୋଉଟା ରିଡ୍ ଓନ୍ଲି ମେମୋରି ଯୋଉଟା ଥାଏ ହେଲା। ଏଇଟା ତିନି ପ୍ରକାର ଥାଏ, ଆପଣ ଡିଫରେଣ୍ଟ ୱେବସାଇଟ୍ ଡିଫରେଣ୍ଟ ବୁକ୍ରେ 4 to 5 ପ୍ରକାର ଦେଇଛି, ବଟ୍ ଆପଣ ଏଇ ତିନିଟା ଏକର ଫୁଲ୍ ଫର୍ମ ମନେ ରଖନ୍ତୁ। ଏକ୍ଜାମ୍ରେ ଆସିଥିଲା ଗୋଟେ AAPRM ର ଫୁଲ୍ ଫର୍ମ ଗୋଟେ ଥର ପଚାରିଥିଲା, ଏଇଟା କ'ଣ ନା ଇଲେକ୍ଟ୍ରିକାଲି ଇରେଜିବୁଲ ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି। ଆଉ ଯଦି ଇ ପ୍ରମ୍ ପଚାରିଦେଲା ଇରେଜିବୁଲ ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି, ଯଦି ପ୍ରମ୍ ଖାଲି ପଚାରିଦେଲା ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି, ଏତିକି ଖାଲି ମନେ ରଖନ୍ତୁ କି ଆପଣ ରିଡ୍ ଓନ୍ଲି ମେମୋରି ଗୋଟା ନନ୍ ଭୋଲାଟାଇଲ୍ ମେମୋରି। ଏଠି ରିଟେନ୍ସ ଡାଟା ଇଭିନ୍ ହୋଇନ୍ ଦ ପାୱାର ଗେଟ୍ ସ୍ୱିଚ୍ ଅଫ୍। ଯଦି ଆପଣଙ୍କର ରାମ୍ ବିଷୟରେ ଆମେ ପଢିଥିଲେ, ରାମ୍ ବିଷୟରେ ଆମେ ଏଠି ପଢୁଥିଲେ, ରାମ୍ଟା ହଉଛି କ'ଣ ଗୋଟେ ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ ମେମୋରି କ'ଣ, ଯଦି ଆପଣଙ୍କର ପାୱାର ସ୍ୱିଚ୍ ଅଫ୍ ହେଇଯାଉଛି, ଦେନ୍ କୌଣସି ବି ଡାଟା ଆପଣଙ୍କର ରିଟେନ୍ ରହୁନି, ଷ୍ଟୋର ରହୁନି, ବୁଝିପାରିଲ। ଦେନ୍ ଆପଣଙ୍କର ରିଡ୍ ଓନ୍ଲି ମେମୋରି କ'ଣ, ଆପଣଙ୍କର ରିଡ୍ ଓନ୍ଲି ମେମୋରି କ'ଣ, ରିଡ୍ ଓନ୍ଲି ମେମୋରିରେ ଆପଣଙ୍କର ଡାଟାଟା କ'ଣ ହେଉଛି ନା, ଆପଣ ଭୋଲାଟାଇଲ୍ ନନ୍ ଭୋଲାଟାଇଲ୍, ଏଇଟା ନନ୍ ଭୋଲାଟାଇଲ୍ ଏଠି ରିଟେନ୍ସ ଡାଟା ଇଭିନ୍ ପାୱାର ଗେଟ୍ ଅଫ୍ ହେଇଗଲେ ବି ଆପଣଙ୍କ ଡାଟା ରିଟର୍ନ ରହିବ। ଆଉ ଏଠି କେତେ ଗୁଡ଼ିଏ ଟାଇପ୍ସ ଯୋଉ ପି ରମ୍, ଇପି ରମ୍,
डबल ईपी रम एटा मन रखे फुल फॉर्म गोटे स्टार्स कौन करुच्छे। नेक्स्ट देख सेकेंडरी मेमोरी, सेकेंडरी मेमोरी कौन ना सेकेंडरी मेमोरी हूँ कौन देख कि सेकेंडरी मेमोरी हूँ ये स्टोर्स डाटा प्रोग्राम्स इंस्ट्रक्शंस इनफॉरमेशंस हला इनफॉरमेशंस देन इट स्टोर्स डाटा परमानेंटली आपणकर एटा कौन नॉन वोलेटाइल बुझिपार नॉन वोलेटाइल मेमोरी कारण एटा कौन डाटा परमानेंटली स्टोर हो कैन आसेस एंड रिट्राइव द डाटा हुन एवर द रिक्वायर्ड। मुझे कहली आपर सपोज आपर पेन ड्राइव हो गला पेन ड्राइव आप जहाँ भी डाटा रखुच्छे जिते दरकार आप आसेस कर पार्टी ना नहीं आपर हार्ड डिस्क हो गला हार्ड डिस्क हो गला हार्ड डिस्क आप जहाँ भी डाटा रोज आप आसेस कर पार्टी ना नहीं आपर सीडी हो गला डीवीडी हो गला आपर ये कौन परमानेंट मेमोरी तो युवक आप सेकेंडरी मेमोरी कैटेगोरी जोटा कि डाटा परमानेंटली हूँ आपर जिते बड़े दरकार आसेस करेंगे। आर हाँ युवा क्वेश्चन आसे ये जो टाइप सेकेंडरी मेमोरी किए किए से मैग्नेटिक टेप हूँ गोटे सेकेंडरी मेमोरी गोटे मैग्नेटिक डिस्क हूँ आप सेकेंडरी मेमोरी जोटा कि आप हार्ड डिस्क ड्राइव हो गला हार्ड डिस्क ड्राइव हो गला फ्लॉपी डिस्क ड्राइव हो गला है तो ऑप्टिकल ड्राइव कौन ना सीडी होगा कंपैक्ट डिस्क हो गला डीवीडी बीआरडी एचबीडी आ विषय में पढ़ा ये गोटे गोटे मैंने ईच टॉपिक विषय में पढ़ा मैग्नेटिक टेप कौन पढ़ा मैग्नेटिक डिस्क कौन पढ़ा ऑप्टिकल ड्राइव कौन पढ़ा फ्लैश मेमोरी कौन पढ़ा है ये सब विषय में डिटेल्स पढ़ा गोटे मेमोरी कार्ड गोटे पेन ड्राइव ये दुटा का मेमोरी कार्ड आप जानते आपको जो मोबाइल कि इयर पकुंत कि कंप्यूटर भी आसू मेमोरी कार्ड और पेन ड्राइव ये दुटा का कौन फ्लैश मेमोरी होगा ऑप्टिकल मेमोरी आप सीडी देखते डीवीडी देखते ब्लू रे आप जो बीआरडी अच्छी एचबीडी अच्छी विषय में डिटेल्स पढ़ा खाली एति जानते कि आप चार प्रकार आपर सेकेंडरी मेमोरी अच्छी मैग्नेटिक टेप मैग्नेटिक डिस्क ऑप्टिकल ड्राइव फ्लैश मेमोरी जीवा आगे को। नेक्स्ट देख ये सेकेंडरी मेमोरी मैग्नेटिक टेप फास्ट देखीदे आज देखीद मैग्नेटिक टेप कौन एट देखुं आप आगू देखुए जो सीडी आसी ना ऑप्टिकल सीडी डीवीडी आसी ना से टाइप यही टाइप मैग्नेटिक टेप आसूला आप आगु जो आपर सुटिंग हुए आपर जो मूवी सुटिंग हुए मूवी गुड़ाक सुटिंग सब यही टाइप कैसेट ही आसे बुझिपार कैसेट कहे कौन प्लास्टिक मैग्नेटिक टाइप कैसेट आसे तो यहाँ कौन कहे ना मेड अप ऑफ प्लास्टिक फिल्म टाइप मटेरियल कोटेड विथ मैग्नेटिक मटेरियल टू स्टोर परमानेंटली हेला देन डाटा कैन भी कैन नॉट बी एडिटेड एटी जो जहाँ भी मेमोरी आप रखिले जहाँ भी स्टोर कले आप मूवी सुटिंग होगा कि आप कौन गोटे डाटा होगा तो जहाँ भी करेंगे एडिट करें जनरल यूज टू स्टोर बैकअप डाटा रखा आप सपोज किसी भी जिस इंपोर्टेंट डॉक्यूमेंट अच्छी इंपोर्टेंट डॉक्यूमेंट अच्छे कि इंपोर्टेंट आप कौन ना वीडियो अच्छे कि आप सॉन्ग्स जहाँ भी अच्छे आपकअप रखा ये आम मैग्नेटिक टेप यूज कराऊ ट्रांसफर द डाटा फ्रम वन सिस्टम टू अदर सिस्टम आपर गोटे सिस्टम अदर सिस्टम आप डाटा भी ट्रांसफर कर नहीं पारे बुझीपाले मैग्नेटिक टेपटे जापारे आप जो मैंने देखी आगे मैग्नेटिक टेपटा है नेक्स्ट जी देख हाँ आज थ्योरी एति की आम क्वेश्चन दसटा करवा जो दसटा क्वेश्चन आज मुझे करी 10 एमसीक्यूज करी ये 10 एमसीक्यू अलरेडी आप एस एस सी एग्जाम आसी सारी एस एस सी एग्जाम आसी सारी से क्वेश्चन कराला जो कंपैक्ट डिस्क सीडी पचारा ये टाइप अफ ये डाटा स्टोरेज सिस्टम अफ द टाइप को टाइप डाटा स्टोरेज आम थ्योरी देखीदे आम सीडी पढ़ले कौट पढ़े ये पढ़ले देख ला सीडीटा कौन एटा गोटे ऑप्टिकल ड्राइव सेकेंडरी मेमोरी तमाने एटा कौन हिजबा आंसर टा आपन करो ऑप्टिकल ड्राइव टाइप सेकेंडरी मेमोरी आपन करो ऑप्शन थिबो ऑप्टिकल ड्राइव थिबो सेकेंडरी मेमोरी बुझी पाले समस्ते कॉम्पैक्ट डिस्क इज ए टाइप इज ए डाटा स्टोरेज सिस्टम ऑफ द टाइप ऑप्टिकल ड्राइव टाइप सेकेंडरी मेमोरी। नेक्स्ट जीवा नेक्स्ट क्वेश्चन ना देखो एडी कौन लिखला व्हेयर द प्रोग्राम्स एंड डाटा टू बी यूज्ड बाय द कंप्यूटर अवेलेबल आपर प्रोग्राम हो गला डाटा हो गला यूज्ड बाय द कंप्यूटर अवेलेबल कोटा अवेलेबल थाए आपर स्टोरेज रे थाए मेमोरी रे थाए तो स्टोरेज डिवाइस नले आपर मेमोरी हिजो आंसर कौन कह प्रोग्राम और डाटा टू बी यूज्ड बाय द कंप्यूटर जो डाटा यूज कर प्रोग्राम यूज करेबल कौटे ना स्टोरेज रे थाए मेमोरी रे थाए बुझीपाल मुझे ऑप्शन एति पई देनी मु बिना ऑप्शन आपण करंतु जहाँकि आपण सब क्वेश्चन आपण इजीली करि परिवे। नेक्स्ट देखंतु नेक्स्ट कोन आसला व्हिच ऑफ द फॉलोइंग इज नॉट ए हार्डवेयर आपण सॉफ्टवेयर हार्डवेयर बिच हार्डवेयर माने कोन गोटे फिजिकल डिवाइस गोटे फिजिकल डिवाइस गोटे हार्डवेयरटा बुझीपार जोटा फिजिकल देखिए सॉफ्टवेयरटा कोन सॉफ्टवेयरटा हो गोटे प्रोग्रामेबल सॉफ्टवेयरटा कोन आपण गोटे प्रोग्रामेबल ऑपरेशनटा
ପ୍ରୋଗ୍ରାମେବୁଲ ଅପରେସନ୍ ଯୋଉଟାକି ଆପଣଙ୍କର ବିଭିନ୍ନ ଆପ୍ ଗୁଡ଼ିକ ୟୁଜ୍ କରୁଛନ୍ତି, ଆପଣଙ୍କର କମ୍ପ୍ୟୁଟର ସିଷ୍ଟମ ସଫ୍ଟୱେୟାର ଘଟେ ସିଷ୍ଟମ ସଫ୍ଟୱେୟାର ଆପଣଙ୍କର ଯୋଉଟା କ'ଣ ୱିଣ୍ଡୋଜ୍ ହେଇଗଲା, ୱିଣ୍ଡୋଜ୍ ହେଇଗଲା ଆପଣଙ୍କର ହେଲା ଆପଣଙ୍କର, କିମ୍ବା ମାଇକ୍ରୋସଫ୍ଟ 10 ହେଇଗଲା କି 8 ହେଇଗଲା, ତ ଏଇ ଯୋଉ ମାଇକ୍ରୋସଫ୍ଟ ଏଗୁଡ଼ିକ କ'ଣ ଆପଣଙ୍କର କି ଆପଣଙ୍କ ସଫ୍ଟୱେୟାର ଗୁଡ଼ିକ, ବଟ୍ ହାର୍ଡୱେୟାର କୋଉଟା ଆମର ଫିଜିକାଲ କୋଉଟା ହାର୍ଡୱେୟାର ନୁହେଁ, ଚିପ୍ ପ୍ରୋସେସର ଚିପ୍ ଏଇଟା ତ ଗୋଟେ ହାର୍ଡୱେୟାର, ଗୋଟେ ପ୍ରିଣ୍ଟର ଗୋଟେ ହାର୍ଡୱେୟାର, କାରଣ ଗୋଟେ ଡିଭାଇସ ମାଉସ୍ ଗୋଟେ ହାର୍ଡୱେୟାର, ବଟ୍ ଜାଭା ଗୋଟେ କ'ଣ, ଜାଭା ଗୋଟେ ଗୋଟେ ସଫ୍ଟୱେୟାର ଏଇଟା ଗୋଟେ, ବୁଝିପାରିଲେ ନା ନାହିଁ? ତ ହୁଇଚ୍ ଇଜ୍ ନଟ୍ ଏ ହାର୍ଡୱେୟାର, ଅପସନ୍ କ'ଣ ଯେ ଡି ଇଜ୍ ନଟ୍ ଏ ହାର୍ଡୱେୟାର, ବୁଝିପାରିଲେ ସମସ୍ତେ? ଆଗକୁ ଯିବା, ନେକ୍ସଟ କହ ଚାଲ, ଇନ୍ ଏ କମ୍ପ୍ୟୁଟର ହ୍ୱାଟ ଡଜ୍ ରାମ ଷ୍ଟାଣ୍ଡ ଫର, ଏଇଟା ବି ଆସିଛି ପ୍ରିଭିୟସ ଇୟର କ୍ୱେଶ୍ଚିନ, ରାମ କ'ଣ, ରାଣ୍ଡମ ଆସେସ୍ ମେମୋରି, ରାଣ୍ଡମ ଆସେସ୍ ମେମୋରି, ବୁଝିପାରିଲ? ରାଣ୍ଡମ ଏଇଟା ଅଲରେଡି କ୍ୱେଶ୍ଚିନ ଆସିଛି ସବୁ, ସେଇଥିରୁ ହିଁ କରୁଛି। ତାପରେ ଏଠି ଦେଖ, ୱାନ୍ ବାଇଟ୍ କନସିଷ୍ଟ ଅଫ କ'ଣ, ମୁଁ ଅଲରେଡି ପଢେଇ ଦେଇଛି, ୱାନ୍ ବାଇଟ୍ କେତେ 8 ବିଟ୍, ଆମେ ଏଠି ପଢିଲେ ନେକ୍ସଟ ସ୍ଲାଇଡ୍ରେ କୋଉଠି ପଢିଲେ ଦେଖିଦେବା, ଏଠି କ'ଣ ବାଇଟ୍ 8 ବିଟ୍, ବୁଝିପାରିଲ? ବୁଝିପାରିଲ ସମସ୍ତେ? ତାହେଲେ ଏଇଟା ଆନ୍ସର କ'ଣ ହେଇଯିବ, 8 ବିଟ୍ ହେଇଯିବ। ଯିବା ଆଗକୁ, ନେକ୍ସଟ ପଚାରିଲା 1024 ବାଇଟ୍ କେତେ, 1 କିଲୋବାଇଟ୍ ହବନି କି, 1 କିଲୋବାଇଟ୍ କେତେ କି, 1 କିଲୋବାଇଟ୍, ଡି ଆନ୍ସର ହେଇଯିବ। ନେକ୍ସଟ ଦେଖିଲା, ଏ ବିଟ୍ ରେଫରେନ୍ସ ଟୁ, ବିଟ୍ ରେଫରେନ୍ସ କ'ଣ କରୁଛି, ବାଇନାରୀ ଇନଫର୍ମେସନ ନାହିଁ, ବାଇଲିଙ୍ଗୁଆଲ ଇନଫର୍ମେସନ ନାହିଁ, ବାଇନାରୀ ଟର୍ମିନେଟର ନାହିଁ, ଦେନ୍ ହଁ ବାଇନାରୀ ଡିଜିଟ, ଆମର ଯୋଉଟା ମେସିନ୍ ଲାଙ୍ଗୁଏଜ ବିଟ୍ କହୁଛି 0 and 1, 0 1 ଯୋଉଟା କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ ଦ ଲାଙ୍ଗୁଏଜ, କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ ଦ ଲାଙ୍ଗୁଏଜ କୋଉଟା, ଆପଣଙ୍କର ମେସିନ୍ ଲାଙ୍ଗୁଏଜ ଯୋଉଟା ଆପଣଙ୍କର, ଯୋଉଟା ଆପଣଙ୍କର କ'ଣ ବିଟ୍ ଯୋଉଟା ଅଛି, ଯୋଉଟା ବାଇନାରୀ ଡିଜିଟ କୋଉଟା 0 and 1ଟା, ସୁଇଚ୍ ଅଫ୍ ହେଲେ 0, ସୁଇଚ୍ ଅନ୍ ହେଲେ 1ଟା, ସେଇ ଦୁଇଟା ଡିଜିଟ କିଏ ବୁଝୁଛି ନା, କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ କରୁଛି। ନେକ୍ସଟ ଦେଖ, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ ସେକେଣ୍ଡାରୀ ଷ୍ଟୋରେଜ ୟୁନିଟ୍, ସେକେଣ୍ଡାରୀ ଷ୍ଟୋରେଜ ଏଥିରୁ କୋଉଟା ନୁହେଁ, ରାମ୍ଟା କ'ଣ ଗୋଟେ ପ୍ରାଇମେରୀ ଷ୍ଟୋରେଜ ନା ନାହିଁ, ରାମ୍ଟା ପ୍ରାଇମେରୀ, ଡିବିଡ଼ିଟା କ'ଣ ଅପ୍ଟିକାଲ ଯାଉଛି, ସେଟା ସେକେଣ୍ଡାରୀ, ସେକେଣ୍ଡାରୀ, ମ୍ୟାଗ୍ନେଟିକଟା ବି ସେକେଣ୍ଡାରୀ, ମୁଁ ଏବେ ପଢ଼ିଲି ନା ଆଜି, ପେନ୍ ଡ୍ରାଇଭ୍ଟା ବି କ'ଣ ସେକେଣ୍ଡାରୀ, ସେକେଣ୍ଡାରୀ, ଦେନ୍ ଆପଣଙ୍କର ଆନ୍ସର କ'ଣ ହେଇଯିବ, ଆପଣଙ୍କର ଏଇଟା ହେଇଯିବ, ରାମ୍ ହେଇଯିବ, ଇଜ୍ ନଟ୍ ଏ ସେକେଣ୍ଡାରୀ ଷ୍ଟୋରେଜ ୟୁନିଟ୍। ନେକ୍ସଟ ଦେଖ, ଏଠି କ'ଣ ପଚାରିଲା, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଆନ୍ ଇମ୍ପାକ୍ଟ ପ୍ରିଣ୍ଟର, ମୁଁ ଅଲରେଡି ପଢ଼ାଇଛି ଆପଣଙ୍କୁ ଇମ୍ପାକ୍ଟ ପ୍ରିଣ୍ଟର କ'ଣ, ଇଙ୍କ୍ ଜେଟ୍ କ'ଣ ଗୋଟେ, ଇଙ୍କ୍ ଜେଟ୍ ଗୋଟେ କ'ଣ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ସେଠି ରିବନ୍ଟା ୟୁଜ୍ ହଉନି କ୍ୟାରେକ୍ଟରକୁ ପ୍ରିଣ୍ଟ କରିବା ପାଇଁ, ଏଟା ନନ୍ ଇମ୍ପାକ୍ଟ, ବବୁଲ୍ ଜେଟ୍ ବି ନନ୍ ଇମ୍ପାକ୍ଟ ଜେଟ୍, ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଲେଜର୍ଟା ବି ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ଆପଣଙ୍କର ଡେଜି ହୁଇଲ୍ଟା କ'ଣ, ଡେଜି ହୁଇଲ୍ ହେଉଛି ଆପଣଙ୍କ ଇମ୍ପାକ୍ଟ ପ୍ରିଣ୍ଟର, ଇମ୍ପାକ୍ଟ ପ୍ରିଣ୍ଟର, ବୁଝିପାରିଲ? ଦେନ୍ ଏଠି ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଆନ୍ ଇମ୍ପାକ୍ଟ ପ୍ରିଣ୍ଟର, କୋଉଟା ହେଇଯିବ, ଡିଜି ହୁଇଲ୍ ହେଇଯିବ ଇମ୍ପାକ୍ଟ ପ୍ରିଣ୍ଟର। ନେକ୍ସଟ ଦେଖିବା, ହ୍ୱିଚ୍ ମେଜର ଦ ମେମୋରି ଇଜ୍ ଦ ଲାର୍ଜେଷ୍ଟ ମେମୋରି, ଲାର୍ଜେଷ୍ଟ ମେମୋରି କୋଉଟା, ମୁଁ ଅଲରେଡି କହିଛି ଫାର୍ଷ୍ଟ କିଲୋ ବାଇଟ୍, ଦେନ୍ ମେଗା ବାଇଟ୍, ଦେନ୍ ଗିଗା ବାଇଟ୍, ଦେନ୍ ଆପଣଙ୍କର ଟେରା ବାଇଟ୍। ଏଠି ଦେଖିଲ କ'ଣ ଅଛି, ଟେରା ବାଇଟ୍ ଅଛି ମେଗା ବାଇଟ୍ ରୁ, ମେଗା ବାଇଟ୍ ରୁ ଗ୍ରେଟର ଗିଗା ବାଇଟ୍, ଗିଗା ବାଇଟ୍ ରୁ ଗ୍ରେଟର ଟେରା ବାଇଟ୍, ଦେନ୍ କିଲୋ ବାଇଟ୍ ବେଟର କି ନା ମେଗା ବାଇଟ୍, ଦେନ୍ ଆନ୍ସର କ'ଣ ଅଛି, ଟେରା ବାଇଟ୍। ଆପଣଙ୍କୁ କ୍ଲାସେସ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଠିକ୍ ଅଛି, ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ, ଠିକ୍ ଅଛି।